नमस्कार दर्शक बंधु, आज शनिवार मध्यरात्रि, प्रति शनिवार मध्यरात्रि रे स्वप्न सुवाई दिएनी। नुआ ओडिशार भविष्य चिंता अर्गस रो एही मंच रे जणे सफल ओडियांक सह आपणक सहित कथाबार्ता करिवार सुजोग सृष्टि करिवार मु गोटे छोटिया माध्यम। दर्शक बंधु, ओडिशा अमाप संपदर राज्य, ओडिशा प्रगतिर शीर्षरे पहुँचु, ये सबु ओडियांक इच्छा। ओडिशा केमिति प्रगतिर शीर्षरे पहुँचिबो, विकासर दौड़े भारतर अन्य राज्यमानंक तुलनारे नुहे विश्वर सबुठु प्रगतिशील भूखंड हेइ पारिबो, एहा ही आमर सबुठु बड़ आग्रह एवं एहाकु किपरि क्रियान्वयन करा जाय पारिबो तार रास्ता बाहर करिबा पई ओडियांक मध्यरे इच्छा शक्ति ही गोटिए माध्यम। प्रति शनिवार मध्यरात्रि रे जणे सफल ओडियांक सहित एही प्रसंग रे आलोचनार मंच स्वप्न सुवाई दिएनी। मु आज आमर अतिथिंकर त आपणक सहित परिचय करिबि, परिचय करिबा पूर्वरु आमर वृत्तचित्र स्वप्न सुवाई दिएनी को नहीं प्रथम वृत्तचित्र देखिबा, पुणी तापरे अतिथि पाखक जिबा। स्वप्न सोई की देखा जाए ना, स्वप्न सुवाई दिएनी। आम ओडियांको नारे बड़ अभिजोग, आमे स्वप्न देखो पुरुषार्थ करूना। मालिक हेबा नुहे दादन खटिबा कण ओडियांको भाग्य, ଭାଗ୍ୟକୁ ଆଦରି ନେବା ଓଡ଼ିଆତ୍ୱ କି? ମାଟି ତଳେ ଅମାପ ଖଣିଜ ସମ୍ପଦ, ପ୍ରଚୁର ଜଳ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି, ଜଙ୍ଗଲ ସମ୍ପଦ, ଉର୍ବର ମୃତ୍ତିକା, ପରିଶ୍ରମୀ ମାନବ ସମ୍ବଳ, ଏସବୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ। ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ କାହିଁକି ଗରିବ? କେତେଦିନ ଅନ୍ୟକୁ ଦୋଷ ଦେଇ ଆତ୍ମସନ୍ତୋଷ ପାଇବା? ଖାଲି ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ଭୂଖଣ୍ଡ ହେବାର ସମ୍ଭାବନା ରଖୁଛି ଆମ ଓଡ଼ିଶା। ଦେଶ, ରାଜ୍ୟ ଓ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଶାର ନୂଆ ପିଢ଼ି ଯେଉଁମାନଙ୍କୁ ସ୍ୱପ୍ନ ସୁଆଇ ଦେଉନି, ଆସନ୍ତୁ ରାତି ଉଜାଗର ରହି ଆମର ଓ ଆମ ରାଜ୍ୟର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରିବା। ଆମର କାର୍ଯ୍ୟକ୍ରମ ସ୍ୱପ୍ନ ସୁଆଇ ଦିଏନି। ସ୍ୱପ୍ନ ସୁଆଇ ଦେନିକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଏ ମଞ୍ଚ ପରସ୍ପର ସହିତ ଆଲୋଚନାର। ଆପଣମାନେ ଓଡ଼ିଶାରେ ଅଛନ୍ତି, ସମଗ୍ର ବିଶ୍ୱରେ କେଉଁଠି ବି ଅଛନ୍ତି, ଆପଣ ଓଡ଼ିଶାର ବିକାଶ ଯାତ୍ରାର ସହଯାତ୍ରୀ ହୋଇପାରିବେ। ଆଜି ଆମେ ଯେଉଁ ଆଲୋଚନା କରିବା, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ସ୍କ୍ରିନ୍ରେ ଜୁମ୍ର ଯେଉଁ ଆଇ ଡ଼ି ଦେଖାଯାଇଛି ତା ମାଧ୍ୟମରେ ଏ ଆଲୋଚନାରେ ଆପଣମାନେ ଅଂଶଗ୍ରହଣ କରିପାରିବେ। ଆଜିର ଆମର ଯିଏ ଅତିଥି ଅଛନ୍ତି ତାଙ୍କ ସହିତ ଆଲୋଚନାରେ ସାମିଲ ମଧ୍ୟ ହୋଇପାରିବେ। ପ୍ରଥମେ ମୁଁ ଆପଣ ଆମର ଅତିଥିଙ୍କୁ ପରିଚୟ କରିବି, ପୁଣି ସ୍ୱପ୍ନ ସୁଆଇ ଦିଏନିକୁ ଆଗେଇ ନେବା। ଆଜି ଆମର ଅତିଥି ଅଛନ୍ତି ଡକ୍ଟର ଶୀତଲ କୁମାର ପାଲବାବୁ। ପାଲବାବୁ ନମସ୍କାର, ଆପଣଙ୍କୁ ସ୍ୱପ୍ନ ସୁଆଇ ଦିଏନିକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଆମର ଦର୍ଶକମାନଙ୍କ ସହିତ ପରିଚୟ କରାଇବି, ତାପରେ ଆମେ ଆମ ଭିତରେ ଆଲୋଚନା କରିବା, ଯେଉଁମାନେ ଆମ ସହିତ ସାମିଲ ହେବେ ସେମାନେ ବି ଆଲୋଚନାରେ ଅଂଶଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଜଣେ ସଫଳ ଓଡ଼ିଆ ଡକ୍ଟର ଶୀତଲ କୁମାର ପାଲବାବୁ, ଏବେ ମିଆଁମାରର ୟୁଏନ୍ ଏଜେନ୍ସିର କଣ୍ଟ୍ରି ହେଡ଼୍ ଅଛନ୍ତି, ଜଣେ ଇନଭେଷ୍ଟମେଣ୍ଟ ଟ୍ରେଡ୍ ଆଉ ଡେଭଲପମେଣ୍ଟ କାମର ଜଣେ ବିଶେଷଜ୍ଞ। କିନ୍ତୁ ପାଲ ବାବୁଙ୍କର ଏଇ ଯେଉଁ ପରିଚୟ ମୋତେ ଲାଗୁଛି ବହୁତ ଛୋଟ ହେବ ଯଦି ମୁଁ ତାଙ୍କର ପ୍ରକୃତ ପରିଚୟ କରିବି। ପାଲ ବାବୁ ମୟୂରଭଞ୍ଜ ଜିଲ୍ଲାର ଉଦଳାର କେଉଁ ଅଖ୍ୟାତ ପୁଡ଼ାଡିହା ଗାଁରୁ ଆସିଛନ୍ତି, ଯେଉଁଠି ଶିମିଳିପାଳ ଅଭୟାରଣ୍ୟ ଆରମ୍ଭ ହୁଏ। ଡକ୍ଟର ଶୀତଲ କୁମାର ପାଲବାବୁଙ୍କ ଘର ସେଇଠି, ଜଣେ ଚାଷୀ ଘରର ପୁଅ, ସାମାନ୍ୟ
आर्थिक दृष्टि निम्न मध्यवित्त परिवार आसी तापरे भी तांको पाखरे जो दृढ़ इच्छा शक्ति अच्छी करिवार से पाठ तो पढ़िले उत्कल यूनिवर्सिटी रु पाठ तो पढ़िले रेवेन्सा कॉलेज रु प्राथमिक जीवन रे महाबात्या परे लोक मानंकर सेवार मनोवृत्ति नहीं कि गोटे डेवलपमेंट ऑर्गेनाइजेशन रे काम करिले महाबात्यार जो कराल रूप लोक मानंकर जो असुविधा ता भितरे एरसमा अंचल रे लोक मानंकर सेवा पाई निज समय देले सेउठु निज जीवनर आगामी गतिपथ को तैयारी करले श्रीलंका रे पाठ पढ़िले एवं विभिन्न विभिन्न देश को गले आफ्रिका हो फिलिपाइन्स हो वियतनाम हो अमेरिका हो पाठ पढ़िले काम भी करिले एबे म्यांमार रे अछंती तांकर मयूरभंज जिलार अख्यात पुड़ाडी गाँव विश्व भ्रमण ताध्यम निज को सफल ओडिया भाव प्रतिष्ठित करवा ये निश्चित भाव सफलता ए सफलतार श्रेय केवल डॉक्टर पाल बाबूंर इच्छा शक्ति करने आग्रह उपर ही जो ही सफल हो पाल बाबू मुझे स्वागत करुची स्वप्न सुआई दियनी को आपण ओडिशा रु जाई विश्व को देखी आलोचना तो करिबा विश्व भारत आउ ओडिशा आ भितरे आपण जो राज्य रु जाई आपणकर केबे इच्छा हुए ना नाई आपण तो बहुत गरीब देश मानंकु बुली अमेरिका को भी देखी भारतर पुरुणा स्थिति ओडिशार पुरुणा स्थिति आज आ भितरे तो अनेक फरक आसी किंतु ओडिशा पाई आहुरी विकासर पथ को आगेबा पाई सुजोग अछि संभावना अछि लोक मानंकर रोजगार बढ़िबा दरकार युवक माने आत्मनिर्भर हबा दरकार युवक मानंकर रोजगार माध्यम रे परिवार माने स्वावलंबी हबा दरकार सरकारंकर हात टेका को अपेक्षा न करिकि निजे रोजगार करी निजे क्रय शक्ति बढ़ेबा दरकार ये जो पृष्ठभूमि आपण नुआ ओडिशार नुआ पीढ़ी को कौन कहिबा पाई चाहिबे। नमस्कार आज्ञा प्रथम मु तो आपण को संजय सर एवं समग्र अगस्त टीम को धन्यवाद देवी मते सुजोग देथिया पाई मते निमंत्रण करथिया पाई ए महत्वपूर्ण कार्यक्रम रे भाग नवार सुयोग देथिबे धन्यवाद आपन समस्त आज्ञा आमे जो देश रे थाउ जो ठीके जाउ ता भितरे सब बेले आमर जेमिति गोटे फरुआ भितरे जीवन थाय सेमिति आमर मन भितरे सब बेले आम जाति आम संस्कृति आम राज्य लोक मानक पई आमे सब बेले चिंता करू आउ केमिति से संस्कृति को से जाति को आउ से समग्र युववर्ग आउ पूरा आम राज्यर समस्त को एक सहित नहीं आग को जाई परिबु से विषय आमे भाबु थौ आउ खाली भाबुनु मझिरे मझिरे एबे आज्ञा कोविड पई आमे जाई पारिनु बट आमे बर्षरे तीन थर चार थर जाई सेठी जे जो प्रकार सहयोग रो हात बढ़ा जाई पारे जो प्रकार लोक मान को सहित आग को जीवार स्वप्न देखिवार सुजोग मिले समस्ते मिसी जेमिति आमे आग को बढ़ी पारिबु तारो आमे प्रचेष्टा करितौ आ एई परिप्रेक्ष्ये आमे मुख्यतः विभिन्न धारा सहित विभिन्न संस्था सहित विभिन्न उद्यमी युवक युवती सहित जोड़ी आउ सहित मिसी आम आग केमी बढ़िया तार स्वप्न देखी था इटि आमर आज यही मंच में आप देखिए जमी आम अच्छा विश्व ओडिशार आम भाई मनोज बाबू आउ जो मोर बंधु भी अच्छा
ସଞ୍ଜୀବ ଘୋଷ ଯିଏ ମୟୂରଭଞ୍ଜର ଆଉ କେଉଁଝରର ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯୋଉ ଅନଗ୍ରସର ଛୁଆମାନଙ୍କ ପାଇଁ ଆଦିବାସୀ ଛୁଆମାନଙ୍କ ପାଇଁ କାମ କରନ୍ତି ଆଉ ଆମେ ତାଙ୍କ ସହିତ କେମିତି ମିଶିକି ଆଗକୁ ଯାଇପାରିବୁ ଏଇ କଥା ହିଁ ଚିନ୍ତା କରୁ। ଦେଖନ୍ତୁ, ଇଏ ତ ବ୍ୟକ୍ତିଗତ ଉଦ୍ୟମରେ ସମସ୍ତେ କିଛି ସାହାଯ୍ୟ କରିବା ଦରକାର। ମୁଁ ଓଡ଼ିଶାର ଗୋଟେ ଚିତ୍ର ଆପଣଙ୍କ ଆଗରେ ରଖୁଛି। ଭାରତ ସରକାରଙ୍କର ଗୋଟେ ଯୋଜନା ଅଛି, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା NFSA। ଯେଉଁମାନେ ଦୁଇ ମୁଠା ଦୁଇ ଓଳା ଖାଦ୍ୟ ଯୋଗାଡ଼ କରିବା ପାଇଁ ଅସମର୍ଥ, ସେଇଭଳିଆ ପରିବାରଙ୍କ ପାଇଁ ମୁଣ୍ଡ ପିଛା 5 କିଲେ ଚାଉଳର ବ୍ୟବସ୍ଥା କରାଯାଇଛି। ଇଏ ସଂଖ୍ୟା ଓଡ଼ିଶାରେ 3.27 କୋଟି। ଏତିକି ଲୋକଙ୍କୁ, ପାଖାପାଖି 72 ଲକ୍ଷ ପରିବାରକୁ ଏଇ ସାହାଯ୍ୟ ଦେବା ପାଇଁ ପଡ଼ୁଛି ଭାରତ ସରକାରଙ୍କୁ। ଆଉ ଓଡ଼ିଶା ସରକାରଙ୍କର କହିବା କଥା ହେଲା, ଆଉ କିଛି ଲୋକ ରହିଯାଉଛନ୍ତି ଯେମାନେ ପାଇବା କଥା ଭାରତ ସରକାରଙ୍କ ସ୍କିମ୍ରେ ପାଉନାହାନ୍ତି। ଓଡ଼ିଶା ସରକାର ସେତିକି ଚାଉଳ ଆଉ 50,000 ପରିବାର ପାଖରେ ପହଞ୍ଚାଉଛି। ଯଦି ଇଏ ହେଲା ଓଡ଼ିଶାର ଚିତ୍ର, ଇଏ ତ ବ୍ୟକ୍ତିଗତ ଉଦ୍ୟମରେ କିଏ କାହାକୁ ପହଞ୍ଚାଇ ପାରିବ ନାହିଁ ଏତେ ବଡ଼ ଗରିବ ଜନତାଙ୍କୁ। ଲୋକଙ୍କର ରୋଜଗାର ବଢ଼ିବା ଦରକାର, ଲୋକଙ୍କର କ୍ରୟ ଶକ୍ତି ବଢ଼ିବା ଦରକାର। ଆ ପାଇଁ କ'ଣ କରାଯିବାର ଆବଶ୍ୟକତା ଅଛି? ଆର ପୃଷ୍ଠଭୂମିରେ ଗୋଟିଏ କଥା କୁହାଯାଇପାରିବ, ଗୋଟିଏ ସମୟ ଥିଲା ଓଡ଼ିଶାର ସାଧବ ପୁଅମାନେ ବିଶ୍ୱକୁ ବ୍ୟବସାୟ କରିକି ତ ଓଡ଼ିଶାକୁ ଧନୀ କରିଥିଲେ। ଓଡ଼ିଶାର ଲୋକମାନେ ତ ଶ୍ରୀମନ୍ଦିର ତିଆରି କରିଥିଲେ, ଲିଙ୍ଗରାଜ ମନ୍ଦିର ତିଆରି କରିଥିଲେ, ଯିଏ ଖାଲି ଭାସ୍କର୍ଯ୍ୟ ନାହିଁ ସେଥିରେ ବିଜ୍ଞାନ ବି ଥିଲା, ବୁଦ୍ଧି ବି ଥିଲା। ଏତେ ବଡ଼ ରାଜ୍ୟ, ଏତେ ବଡ଼ ଆଚିଭମେଣ୍ଟ, ଏତେ ବଡ଼ ପ୍ରଗତି, ତାପରେ ବି ଏବେ ଏତେ ପଛୁଆ। ଏଇ ଯେଉଁ ପଛୁଆରୁ ଆର୍ଥିକ ଦୃଷ୍ଟିରୁ ଆଗେଇବାର ନୂଆ ପିଢ଼ି ପାଖରେ ସେ ଇଚ୍ଛାଶକ୍ତି ତ ଆବଶ୍ୟକତା ଅଛି। ଆପଣ ଯେମିତି କହିଲି ଯେ ଆପଣ ତ ଉଦଳାରୁ ଗଲେ ଆଉ ନିଜକୁ ପ୍ରତିଷ୍ଠିତ କଲେ, ଆପଣଙ୍କର ତ କିଛି ପୃଷ୍ଠଭୂମି ନଥିଲା। ବଡ଼ ହେବା ପାଇଁ, ଭଲ କରିବା ପାଇଁ କ'ଣ ଖାଲି ଆର୍ଥିକ ପ୍ରତିପତ୍ତିର ଆବଶ୍ୟକତା ଅଛି, ନା ଯେଉଁ ଭାଷ୍ଟ ମେଜରିଟି ଅଛି ଓଡ଼ିଶାର ସାଧାରଣ ଗରିବ, ଆର୍ଥିକ ଦୃଷ୍ଟିରୁ ପଛରେ ଥିବା ଲୋକ, ସେମାନେ ବି ଆଗକୁ ଯାଇପାରିବେ? ଆପଣ କ'ଣ କହିବେ ସେମାନଙ୍କୁ ଆପଣଙ୍କର ପୃଷ୍ଠଭୂମିର ଆଧାରରେ? ଆଜ୍ଞା, ଥ୍ୟାଙ୍କ ୟୁ। ମୁଁ ପ୍ରଥମେ ସେଇ କଥାଟି ଉଠେଇବି ଯେ ଆପଣ ଯେମିତି କହିଲେ ଯେ ଗୋଟେ ନିହାତି ବ୍ୟାକଗ୍ରାଉଣ୍ଡ ଦରକାର କି ବହୁତ ପଇସା ଦରକାର ଆଗକୁ ବଢ଼ିବା ପାଇଁ କି ପାଠ ପଢିବା ପାଇଁ। ଆମେ ଆଜ୍ଞା ଯୋଉଠି ସକାଳ ହେଲେ ଯୋଉ ମାଛ ଧରିବା ପାଇଁ ଛୋଟ ଛୁଆମାନେ ବି ବାହାରି ଯାଆନ୍ତି ଖୁସିରେ, ପାଠ ସ୍କୁଲ ଯିବେନି, ଆଉ ସନ୍ଧ୍ୟା ହେଲେ ଗୋବରା ଚଢେଇ କେମିତି ମାରିବେ, କୋଉଠି ବସିଛନ୍ତି, ସେସବୁ ପରିବେଶରୁ ଆମେ ଆସିଛୁ। ତା ଭିତରେ ଆଜ୍ଞା ନିଜର ଗୋଟେ ଉଦ୍ୟମ ଦରକାର ଯେ ମୁଁ ପଢିବି, ମୁଁ ଏଜୁକେଟ୍ ହେବି ପ୍ରଥମେ, ଏଜୁକେଟ୍ ହେଲା ପରେ ଆଉ ଅନ୍ୟମାନଙ୍କୁ ବି କେମିତି ସେ ଦିଗରେ ଗୋଟେ ଉତ୍ସାହ ଦେଇପାରିବି, ସେଇ ଲକ୍ଷ୍ୟଟା ସମସ୍ତଙ୍କ ଭିତରେ ରହିବା ଦରକାର। ଆପଣ କେତେ ନିପଟ ମଫସଲରୁ ଆସିଲେ କି କେତେ ସହରରୁ ଆସିଲେ ଡଜେଣ୍ଟ ମ୍ୟାଟର, ସେଇଟା ବହୁତ ମ୍ୟାଟର କରେନି। ଆପଣଙ୍କ ଭିତରେ ଇଚ୍ଛା ଶକ୍ତି କେତେ ଅଛି ସେଇଟା, ଆଉ ସମସ୍ତେ ତ ପାଠ ପଢିକି ଚାକିରି ପଛରେ ଧାଇଁଲେ ସେଟା ବି ହେଇପାରିବନି। ଫାର୍ଷ୍ଟ ହେଲା ଆମ ସ୍କିଲ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଯେତେବେଳେ ମୁଁ ପାଠ ପଢିବା ଆରମ୍ଭ କଲି, କଲା ପରେ ଆମେ ଗୋଟେ ହଷ୍ଟେଲରେ ଆମକୁ ରଖି ଦିଆଯାଇଥିଲା, ମୋ ବାପା ଛାଡ଼ିଦେଲେ ଗୋଟେ ହଷ୍ଟେଲରେ, ଗୋଟେ କୁଆମରା ହାଇସ୍କୁଲ ବୋଲି ଗୋଟେ ଅଛି ମୟୂରଭଞ୍ଜରେ, ସେଟା ସେତେବେଳେ ରେସିଡେନ୍ସିଆଲ ସ୍କୁଲ, ମାନେ ଯୋଉମାନେ ନିମ୍ନ ମଧ୍ୟବିତ୍ତ ଆଉ ଯୋଉମାନଙ୍କ ପାଖରେ ଅଳ୍ପ ପଇସା ସେମାନେ ଇଜିଲି ଯାଇକି ପାଠ ପଢି ପାରିବେ ସେଠି, କିନ୍ତୁ ସେଥିପାଇଁ ଗୋଟେ ଆପଣ ଧ୍ୟାନ ଧାରଣା ଦରକାର। ତ ସେଇ ପରିବେଶରେ ପାଠ ପଢି ମୁଁ ଆଜ୍ଞା ଗୋଟେ ଉଦାହରଣ ଦେବି ଭଲ। ଆଜିକାଲି ଆମେ କିଛି ପ୍ୟାରେଣ୍ଟସ ଅଛୁ ଯେ ଆମ ଛୁଆମାନେ କାମ କଲେ, ଏମିତି କଲେ, ସେମିତି କଲେ, ସେତେବେଳେ ଆମେ କ'ଣ କରୁଥିଲୁ ନା ଟିଉସନ ପଇସା ଖର୍ଚ୍ଚ ନ କରି ଆମେ ଇଭିନିଂ ଟାଇମ୍ରେ ଟିକେ ସାର୍ଙ୍କ ସହିତ ହେଲ୍ପ କରିବା, କାମ କରିବା, ତାପରେ ସାର୍ଙ୍କୁ
ପଚାରୁ ଯେ ଇଭିନିଂ ରେ ଆଜ୍ଞା ଆପଣଙ୍କ ବାରଣ୍ଡାରେ ଆସିକି ପାଠ ପଢିପାରିବି? ଇଂଲିଶ ଟିଚରକୁ ମୁଁ ପଚାରେ କି ମ୍ୟାଥମେଟିକ୍ସ ମୋର ଠିକ ସେ ମୁଁ ବୁଝିପାରିଲିନି ସାର୍, ସକାଳୁ ମୁଁ ଆସିକି ଆପଣଙ୍କ ବାରଣ୍ଡାରେ ଟିକେ ବସିପାରିବି, ମୋତେ ଦରକାର ହେଲେ ପଚାରି ପାରିବି? ବହୁତ ଖୁସି ହୁଅନ୍ତି ସାର୍ ମାନେ ଯେ ଏଇଭଳିଆ ଯାହା ହଉ ଗୋଟେ ଛୁଆର ଇଚ୍ଛା ଶକ୍ତି ଅଛି, ଯେ ଜାଣିବା ପାଇଁ ଆଗ୍ରହ ଅଛି, ମୋ ପିଣ୍ଡାରେ ଆସିକି ପଢିବା ପାଇଁ ମୋତେ ଅନୁରୋଧ କରୁଛି। ତ ସେଇ ଇଚ୍ଛା ଶକ୍ତି ବୋଥ ସାଇଡ୍ ରୁ, ଟିଚର ମାନଙ୍କ ସାଇଡ୍ ରୁ, ଷ୍ଟୁଡେଣ୍ଟ ମାନଙ୍କ ସାଇଡ୍ ରୁ ଗଲା ପରେ ଏଇଟା ଆଗକୁ ବଢେ। ବଢିବା ପରେ ଯେମିତି ଆପଣ କହୁଥିଲେ ଉତ୍କଳ ୟୁନିଭର୍ସିଟି, ସେଥିରେ ଆମେ କୋଉ ସବଜେକ୍ଟରେ ପାଠ ପଢିଲେ କଣ କଲେ ଦ୍ୟାଟ ଇଜ ନଟ୍ ଏ ବିଗ୍ ଇସ୍ୟୁ ଅର୍ ମ୍ୟାଟର। ସେଥିରେ କଣ ହୁଏ ନା, ଆପଣ କେତେ ଲାଇଫ ସ୍କିଲଟାକୁ ଆପଣ ଡେଭଲପ୍ କରିପାରୁଛନ୍ତି, ଯୋଉଥିରେ ଆପଣ ଲାଇଫ ଆଉ ଲାଇଭଲିହୁଡ୍ ଜୀବନ ଜୀବିକାକୁ ଆପଣଙ୍କୁ ଏକ୍ସାପ୍ଟ ନେଇକି ଚାଲିପାରିବେ, ଚାକିରି ନ ମିଳିଲେ ବି କେମିତି ଆଗକୁ ବଢିପାରିବେ, ସେଇ ଜିନିଷଟା ସମସ୍ତଙ୍କ ଭିତରେ ଆସିବା ଦରକାର। ଆପଣ ଉତ୍କଳ ୟୁନିଭର୍ସିଟିରେ ପଢୁଛନ୍ତି କି ଉତ୍ତର ଓଡ଼ିଶାରେ ୟୁନିଭର୍ସିଟିରେ ପଢୁଛନ୍ତି କି ବରହମପୁର ୟୁନିଭର୍ସିଟିରେ ପଢୁଛନ୍ତି କି ଶାନ୍ତିନିକେତନ ୟୁନିଭର୍ସିଟିରେ ପଢୁଛନ୍ତି, ତାର ତ ମୂଲ୍ୟ ଅଛି ନିଶ୍ଚିତ ଭାବରେ, କିମ୍ବା ଫକୀରମୋହନରେ ପଢୁଛନ୍ତି। ତ ଆପଣ କଣ କେମିତି ପଢୁଛନ୍ତି ଆଉ ଆପଣ କେମିତି ନିଜକୁ ତିଆରି କରି ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ସେ ଇଚ୍ଛା ଶକ୍ତିଟାର ଆବଶ୍ୟକତା ବହୁତ ବେଶୀ ଅଛି। ଆଉ ଯେମିତି କହିଲେ ଏଇ ଏଇ ପାଠଟାକୁ ପଢିକି ଯେ ସମସ୍ତେ ତ ଚାକିରି କରିବେ ସେଟା ହେଇପାରିବନି, ସମସ୍ତଙ୍କୁ ଚାକିରି ମିଳିପାରିବନି। ଆଉ ସେଇ ଆପଣ ସେଇ ପାଠକୁ ନେଇ ଆପଣ ଆଜି କୃଷି କ୍ଷେତ୍ରରେ କେମିତି କରିବେ, ଧରାଯାଉ ମୁଁ ଗୋଟେ ଉଦାହରଣ ଦେବି, ଆମେ ଆପଣ କହୁଥିଲେ ଯେ ସ୍ୱାବଲମ୍ବୀ କେମିତି ସମସ୍ତେ ହେଇପାରିବେ, ସେଥିପାଇଁ ଆମର ଯୋଉ ରୁରାଲ ଇକୋନୋମିଟାକୁ, ରୁରାଲ ଆର୍ଥିକ ଯୋଉ ଅପରଚୁନିଟି ଅଛି, ସୁଯୋଗ ଅଛି, ତାକୁ କେମିତି ଆମେ ଆଗକୁ ନେଇପାରିବା। ଯେମିତି ମୟୂରଭଞ୍ଜରେ ଆପଣଙ୍କର ଝୁଣା, ମହୁ, ପାଳୁଅ, ଶାଳପତ୍ର ଆଉ ଲିମ୍ବ ଫୁଲ, ଲିମ୍ବ ମଞ୍ଜି, ସବାଇ ଘାସ ଆଉ ଅନ୍ୟ ଜିଲ୍ଲା ମାନଙ୍କର ବି ଅଛି। ତ ଏମାନଙ୍କର ଚାହିଦା ଆଗରୁ ଯାହା ଥିଲା ଏବେ ଦେଶ ବିଦେଶରେ ଆଜ୍ଞା ବହୁତ ବେଶୀ, ଇନକ୍ଲୁଡିଂ ଲିମ୍ବ ପ୍ରୋସେସିଂ କରିକି ଯଦି ମଞ୍ଜି କରାଯାଇପାରେ, ଏସବୁ ଜିନିଷ ଯୁବ ଶକ୍ତିଙ୍କୁ ଏତେ ଆଗକୁ ନେଇପାରିବ ତାର ମାନେ କହିବା ବି ମୁସ୍କିଲ। ଆମେ ଏଇ ଯୋଉ ତୁଳସୀ ପତ୍ର କହୁଛୁ, ଯଦି ଆମେ ଜଣେ ତୁଳସୀ ପତ୍ର ଆମେ ଚାଷ କରିବୁ, ତାର ମାନେ ସେ ଗାଁର ଲୋକେ ସବୁ ପରିବାର ତାର ଏକ୍ସପୋର୍ଟ କଲା ପରେ ଖାଇକି ବି ସାରିପାରିବେନି। ତ ଏଇଭଳି ଆମକୁ କିଛି ଇନୋଭେଟିଭ ମାନେ ବଡ଼ ବଡ଼ ଶିଳ୍ପ ବ୍ୟତୀତ କୁଟୀର ଶିଳ୍ପ ଆଉ ସ୍କିଲ ଯୋଉ ଯୋଜନା ରହୁଛି, ସେ ସ୍କିଲ ଯୋଜନାକୁ ଆଗକୁ ନେଇକି କେମିତି କରାଯାଇ ପାରିବ ସେଇଟା ଆମେ ଚିନ୍ତା କରୁଛୁ। ଧରାଯାଉ ମୁଁ ଗୋଟେ ଉଦାହରଣ ଦେବି, ଆଜ୍ଞା ଯେହେତୁ ମୁଁ ମୟୂରଭଞ୍ଜରୁ ଆସିଛି, ଗୋଟେ ଉଦାହରଣ ଦେବି। ମୋର ଗୋଟେ ସବୁବେଳେ ସ୍ୱପ୍ନ ଅଛି ଯେ ଗୋଟେ ଉଦଳାରୁ, ସେଠି ଆମର ଗୋଟେ ସମୀବୃକ୍ଷ ବୋଲି ଜାଗା ଅଛି, ଯେଉଁଥିରେ ପାଣ୍ଡବ ମାନଙ୍କର ଗୋଟେ କିମ୍ବଦନ୍ତୀ ଅଛି, ପାଣ୍ଡବ ପାଞ୍ଚ ଭାଇ ଆଉ ସିଏ ଦ୍ରୌପଦୀ ଯେତେବେଳେ ବନବାସ ପୂର୍ବରୁ ସେଇ ସମୀବୃକ୍ଷ ବା ସମୀ ପାହାଡ଼ର ଅସ୍ତ୍ରଶସ୍ତ୍ର ରଖିଥିଲେ। ତ ସେଟା ଏବେ ଗୋଟେ ଭିଜିଟିଂ ପ୍ଲେସ୍ ହେଇଛି ସମସ୍ତଙ୍କ ପାଇଁ, ମକର ବେଳେ ମେଳା ଲାଗେ। ତ ଆମେ ଯଦି ଉଦଳାରୁ ସେଇ ସମୀବୃକ୍ଷ ପର୍ଯ୍ୟନ୍ତ ଗୋଟେ ଟ୍ରିପ୍ ଟନେଲ କରିବା, ତାହେଲେ ଖାଲି ଜଣେ ମୁଁ ଚିନ୍ତା କଲେ ହବନି, ସେ ଯେତେ ଗାଁ ଅଛି ସମସ୍ତେ ଯଦି ଇନିସିଏଟିଭ ନେବେ, ଗୋଟେ ଟ୍ରି ଲଗେଇ ମାନେ ଗଛ ଗୁଡାକ ଲଗେଇବେ ଦୁଇ ସାଇଡ୍ରେ, ସେଟା ଗୋଟେ ଟନେଲ ଭଳିଆ ହବ। ତ ବର୍ଷ ସାରା ମାନେ ଟୁରିଷ୍ଟଙ୍କର ଅଭାବ ରହିବନି, ସେଥିରେ ରାସ୍ତା ସାଇଡ୍ରେ ଆପଣଙ୍କର କୁଟୀର ଶିଳ୍ପର ବିକାଶ ହେଇପାରିବ, ଛୋଟ ଛୋଟ ଉଦ୍ୟୋଗୀ ମାନଙ୍କର ଲାଭ ହେଇପାରିବ, ଇଭିନ୍ ଟୁର୍ସ ଆଣ୍ଡ ଟ୍ରାଭେଲ ମାନଙ୍କର ହେଇପାରିବ। ତ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଓଡ଼ିଶାରେ, ଓଡ଼ିଶାରେ ଆପଣ ଉଦଳାର ଗୋଟିଏ ଉଦାହରଣ ଦେଲେ, ଓଡ଼ିଶାରେ ଟୁରିଜିମର ଯେଉଁ ପୋଟେନ୍ସିଆଲ ଅଛି, ଟୁରିଜିମ ସାଙ୍ଗରେ ତା ସାଙ୍ଗରେ ଯେଉଁ ବିଷୟ ଅଛି ତାକୁ ଯଦି ଯୋଡ଼ି ଦିଆଯିବ, ଇଏ ଆର୍ଥିକ ବିକାଶରେ ସହାୟକ ହେବ। ଆସିବା ଆଲୋଚନାକୁ ଆମ ସହିତ ଜଣେ ଆମର ଦର୍ଶକ ଯୋଡ଼ି ହୋଇଛନ୍ତି, ସଞ୍ଜୀବ କୁମାର ଘୋଷ। ସଞ୍ଜୀବ ବାବୁ, ଆପଣ କ'ଣ କହିବାକୁ ଚାହିଁବେ ଡକ୍ଟର ଶୀତଲ କୁମାର ପାଲ ବାବୁଙ୍କୁ? ନମସ୍କାର। ସତରେ ବି ସ୍ୱପ୍ନ ଶୁଆଇ ଦିଏନି ଡକ୍ଟର ଶୀତଲ କୁମାର ପାଲ ବାବୁ ଯାହା କହୁଛନ୍ତି, ପ୍ରକୃତ ପକ୍ଷେ ନିଜସ୍ୱ ଅନୁଭୂତିରୁ ସେ କହୁଛନ୍ତି। ଆମ ନିଜ ଅଞ୍ଚଳର ଉନ୍ନତି ପାଇଁ ଆମେ ନିଜେ ଚିନ୍ତା କରିବା ଦରକାର। ସରକାର ତ ଅଛନ୍ତି ଆମ ସାଙ୍ଗରେ, କିନ୍ତୁ ସରକାର ଆମମାନଙ୍କୁ ନେଇକି, ତ ଆମେ ଯଦି
କିଛି ନୂତନ ଭାବରେ କିଛି ଇନୋଭେଟିଭ ଯୋଉ ଶବ୍ଦ ଗୋଟେ ଅଛି ଇନୋଭେଟିଭ ଯଦି କିଛି ଜିନିଷ ଆମେ ଚିନ୍ତା କରିବା ଯଦି ସେ କାମକୁ ଯଦି ଆଗେଇ ଯିବା ତାହେଲେ ବୋଧ ହୁଏ ଆମ ସରକାର ବି ସହଯୋଗ କରିବେ ଏବଂ ଆମ ସମାଜ ଗୋଟେ ପ୍ରଗତିଶୀଳ ସମାଜ ଆଡକୁ ଗତି କରିପାରିବ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। 2018 ମସିହାରେ କେନ୍ଦୁଝର ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ତିରୁମାଲା ନାୟକ ସାର୍ ଗୋଟେ ଚିନ୍ତା କଲେ ଯେ ଆମ ଜିଲ୍ଲାରୁ କୁପୋଷଣ କେମିତି ହଟେଇବା। ଏଥିପାଇଁ ତ ସରକାର ବହୁତ କାମ କରୁଛନ୍ତି, ଫିର୍ ବି ସମଥିଂ ଇନୋଭେଟିଭ କିଛି ନୂଆ କେମିତି କରିବା ସେଇଟା ଚିନ୍ତା କଲେ ଏବଂ ଅନ୍ୟ ଜାଗାରେ ବିଭିନ୍ନ ଜାଗାରେ କୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଯୋଉଟାକୁ ନେଇକି କୁପୋଷଣ ହଟାଯାଇ ପାରିବ ସେଥିପାଇଁ ସେ ଚିନ୍ତା କଲେ। ତ ସେଇ ସମୟରେ ଆମେ ଠାକୁରମୁଣ୍ଡା ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବଂ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଅଞ୍ଚଳରେ କିଛି କ୍ରେଜ ସେଣ୍ଟର ବା ଛୋଟ ଶିଶୁମାନଙ୍କର ଡେ କେୟାର ସେଣ୍ଟର ଆପଣ କହିପାରିବେ ସେଟା ଚଲଉଥିଲୁ। ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଟାଟା ଟ୍ରଷ୍ଟ ସପୋର୍ଟ କରୁଥିଲା ସେତେବେଳେ। ତ ସେଇଟା ଦେଖିଲା ପରେ ସେତେବେଳର ଜିଲ୍ଲାପାଳ ତିରୁମାଲା ନାୟକ ସାର୍ ପ୍ରଥମ କରି ଆରମ୍ଭ କଲେ, ଏଇଟା ଏଇଟା ଦେଶରେ ପ୍ରଥମ ସରକାରୀ ସ୍ତରରେ ଜଣେ ଜିଲ୍ଲାପାଳ ଉଦ୍ୟମରେ ଆରମ୍ଭ ହେଲା ମମତା ଘର ଯୋଜନା ଡିଏମଏଫ ଥ୍ରୋରେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ। ପ୍ରଥମ ବର୍ଷ 30ଟି ସେଣ୍ଟର ଆରମ୍ଭ କରିଥିଲେ ଯୋଉଥିରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶିଶୁମାନେ ଛୋଟ ଶିଶୁମାନେ ସେ ସେଣ୍ଟରରେ ରହିବେ ଏବଂ ତାଙ୍କର ଯତ୍ନ ତାଙ୍କ ଗାଁର 2 ଜଣ ମହିଳା ନେବେ ଯୋଉମାନେ କି ପେଡ୍ ଏମ୍ପ୍ଲୟି ହେବେ। ତ ଏଇ ଯୋଉ କାର୍ଯ୍ୟକ୍ରମ ହେଲା ଏଥିରେ ଗତ 4 ବର୍ଷ ଭିତରେ ଦେଖାଯାଉଛି ଶିଶୁମାନଙ୍କର ଯଦି କୁପୋଷଣ ଦେଖିବା ସେଥିରେ ବହୁତ ଭଲ କମି ଦେଖାଯାଇଛି। ଏଥିରେ 3 ପ୍ରକାର ଲାଭ ହଉଛି। ଗୋଟେ ହେଲା ସେ ଶିଶୁଟି ତ କୁପୋଷଣର ଶିକାର ହବନି, ସେ ସୁସ୍ଥ ସବଳ ହେଇକି ବଢିପାରିବ, ତାର ମାନସିକ ବିକାଶ, ଶାରୀରିକ ବିକାଶ, ଭାଷା ବିକାଶ ହେଇପାରିବ। ତା ସାଙ୍ଗେ ତାକୁ ଯୋଉ ଘରେ ଜଗୁଥିଲା ବଡ଼ ଭାଇ କି ବଡ଼ ଭଉଣୀ ସିଏ ସ୍କୁଲ ଡ୍ରପ୍ ଆଉଟ୍ ନ ହେଇକି ସ୍କୁଲ ଯାଇପାରିବ। ଏବଂ ଆମେ ଜାଣିଛୁ ଆମ ଗ୍ରାମାଞ୍ଚଳରେ ପ୍ରତ୍ୟେକ ମହିଳା କର୍ମଜୀବୀ, କିଏ ପତ୍ର ପାଇଁ ଖଲି ପତ୍ର ତିଆରି କରିବା ପାଇଁ ଜଙ୍ଗଲକୁ ଯାଏ ପତ୍ର ଆଣିବା ପାଇଁ, କିଏ ଜାଳେଣୀ କାଠ ଆଣିବା ପାଇଁ ଯାଏ, କିଏ ଏମ୍ଜିଏନ୍ଆର୍ରେ ଯିଏ କାମ କରିବା ପାଇଁ ଯାଏ, କିଏ ଚାଷ କାମ କରିବା ପାଇଁ ଯାଏ, କିଏ ପନିପରିବା ଚାଷ କରନ୍ତି। ତ ସେ ମାଆଟି ଯାହାର ଛୋଟ ଶିଶୁଟେ ଅଛି ସେ ଛୋଟ ଶିଶୁଟିକୁ ସେଣ୍ଟରରେ ସେ ଯୋଉ ମମତା ଘର ବା ଡେ କେୟାର ସେଣ୍ଟରରେ ଛାଡ଼ିକି ନିଜ ଗାଁରେ ଯୋଉ ହଉଥିବା ଡେ କେୟାର ସେଣ୍ଟରରେ ଛାଡ଼ିକି ନିଶ୍ଚିନ୍ତରେ ଯାଇକି କାମ କରିପାରିବ। ତ ଏଇ ଯୋଉ ଚିନ୍ତାଧାରା, ଏଇ ଚିନ୍ତାଧାରାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନର ଯିଏ ଜିଲ୍ଲାପାଳ ଅଛନ୍ତି ଆଶିଷ ଠାକରେ ସାର୍, ସିଏ ତାକୁ ଆଗେଇ ନେଲେ। ବର୍ତ୍ତମାନ ଜିଲ୍ଲାରେ 60ଟି ମମତା ଘର ଚାଲିଛି ଏବଂ ସାଇମଲଟେନିୟସଲି ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ 961ଟା ମମତା ଘର ହବା ପାଇଁ ଯାଉଛି, ସେଠି 6ଟି ଏନ୍ଜିଓକୁ ଦାୟିତ୍ୱ ଦିଆହେଇଛି। ତ ଏଇ ଯୋଉ ଚିନ୍ତାଧାରା ଡକ୍ଟର ଶୀତଲ ପାଲବାବୁ ଯୋଉ କହୁଥିଲେ ଆମ ନିଜ ଅଞ୍ଚଳର ଉନ୍ନତି ଆମେ କେମିତି କରିବା, ସମଥିଙ୍ଗ ଇନୋଭେଟିଭ ଆମକୁ ଚିନ୍ତା କରିବା ପାଇଁ ପଡିବ ଏବଂ ସରକାରଙ୍କୁ ସହଯୋଗ କରିବା ପାଇଁ ପଡିବ। ସରକାରଙ୍କର ବି ଉଦ୍ଦେଶ୍ୟ ଆମ ସମାଜର ଉନ୍ନତି ହଉ, ଆମର ବି ଉଦ୍ଦେଶ୍ୟ ଆମ ସମାଜର ଉନ୍ନତି ହଉ। ତେଣୁ ସମସ୍ତେ ଯଦି ଆମେ ମିଶିବା ଏକ ମନୋଭାବ ନେଇକି ନିଶ୍ଚିତ ଆମେ ସଫଳ ହେବା। ସଞ୍ଜୀବ ବାବୁ, ଆପଣ ଯୋଉ ବିଷୟ କହିଲେ ଯେ ପୁଷ୍ଟି ନ୍ୟୁଟ୍ରିସନ, ଯଦି ଓଡ଼ିଶାରେ ଡକ୍ଟର ପାଲୁ ବାବୁ ଯଦି ସବୁଠୁ ବଡ଼ ଇସ୍ୟୁ ଅଛି ଇଏ ହେଲା ମାଲନ୍ୟୁଟ୍ରିସନର। ମହିଳାମାନଙ୍କର ରକ୍ତହୀନତାରେ ଓଡ଼ିଶା ଦେଶରେ 2-3 ନମ୍ବର ଜାଗାରେ ଅଛି। ଯେଉଁ ଲୋ ବାର୍ଥ ୱେଟ୍ରେ ଜନ୍ମବେଳେ ଶିଶୁର ଓଜନ, ଇଏ କନ୍ସର୍ନ ଓଡ଼ିଶାରେ ସବୁଠୁ ଅଧିକା ଅଛି। ବୟସ ଅନୁସାରେ ଓଜନ ଆଉ ଓଜନ ଅନୁସାରେ ଉଚ୍ଚତା, ଇଏ ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା। ଇଏ ମୟୂରଭଞ୍ଜ ଆଉ କେଉଁଝରରେ ଇଏ ଏକ୍ସପେରିମେଣ୍ଟର ବିଷୟ କହିଲେ ନିଶ୍ଚିତ ଭାବରେ ଡିଏମ୍ଏଫ୍ ଫଣ୍ଡ ଆସିଲା, କଲେକ୍ଟରମାନଙ୍କ ପାଖରେ କିଛି ଫ୍ରିଡମ୍ ଆସିଲା, ଇଏ ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଆମେ କହୁଛୁ 2036 ମସିହା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେବାର 100 ବର୍ଷ ହେବ, ଓଡ଼ିଶା ସବୁ ବାଟରେ ଆଗୁଆ ହେବ, ଯଦି ଆଜି ଦିନରେ ୱେଷ୍ଟିଙ୍ଗ ଆଉ ଷ୍ଟଣ୍ଟିଂ ମାନେ ଓଜନ ଆଉ ଉଚ୍ଚତା ଛୁଆମାନଙ୍କର କମ୍ ହେଉଛି ଆଉ ଏଇଟା ଇଣ୍ଟରଜେନେରେସନାଲ ହେଉଛି, ସିଏ ମାଲନ୍ୟୁଟ୍ରିସନର ଶିକାର ହେଇଥିଲା, ପୁଣି
तार पिला माने भी तार मातृत्व बेलू तार भी अवस्था खराब तार छुआ जत जन्म हो पुणी तार बुद्धि भी विकास विकसित हेनी जदि ये स्थिति लंबा समय कंटिन्यू कर ओडिशा पिला माने निर्बोलिया हो निर्बुधिया होजे एक कथा तो मानवा को पड़ो एमें शीघ्र आग को जीवा केमती आदिवासी जिले में जोठी खनिज संपद अच्छी किसी अर्थ आसी कलेक्टर माने जे प्रोग्रेसिव अच्छा हुए तो किसी भल कम करपारती कि ओवरऑल ओडिशा ये मालन्यूट्रिशन रो चिंतार बाहर आर तो किसी ठोस योजना आवश्यकता अच्छे कौन कर आज्ञा मुझे कहबी इटी संजय सर जे मुझे बाहर देश को जाए जेनिवा जाए बहुत थर जा यूरोपियन अदर कंट्री गुडा को जाए गाँ मु पूरा गाँ बहुत डीप विलेज को भी जाए से डीप विलेज को जीवापर तर जो डेवलपमेंट सब देखे भारी दुख लगे जे मयूरभंज रोटे गाँ पुड़ाढ़िया कप्तीपदा ब्लक रतला पाखे से डीप विलेज को जंगल साइड को गले कि डेवलपमेंट पिला मान चाली चलन बेश भूसा रोड ये सब इंफ्रास्ट्रक्चर सब देखा पर भारी दुख लगे मो गाँ मो राज्य कौ दिन ये टाइप रोब आम भाबू जे केमी करमी एप कहले कुपोषण गोटे सिविल सोसाइटी ऑर्गेनाइजेशन जो अच्छा पूर्व 90s और 2000 पूर्व सिविल सोसाइटी रो स्टेटस अलग ना जेमती भी थे कि 2000 पर अधिकांश सिविल सोसाइटी ऑर्गेनाइजेशन जो एनजीओ गुड़ाक भी बहुत ट्रांसपेरेंट है भल कम कर गोटे मनोज बाबू गोटे अच्छी विश्व ओडिशा तरफ भी बहुत भल कम हो मयूरभंज रे गोटे संस्था अच्छी मुझे एग्जीक्यूटिव डायरेक्टर अच्छे पावर बोली मिसिक अन्वेषण सहित मान आदिवासी लोक सहित कम से मुझे फोटो भी पठे थी जो थे से जो कुपोषण आप परिष्कार भाव देखिपारे जो कोविड टाइम रे भी से सिचुएशन भल नाला आबी ना तो आम सब लास्ट मुंडरे जो लोकटी अच्छी पाखरे केमिति पहुंचि परिबा मु आपन कर आज्ञा आज ए ऑगस्ट टीम रे कोची बोली मु कोहु नाही बट मते गुटे भारी भल लागला आपन कर गुटे कार्यक्रम देखे मोर मु एबे भी मोर टीवी टा ऑन अछि डायरेक्टली एटी एयरटेल थ्रू रे ऑगस्ट आछि गुटे ऑडिट प्रोग्राम आपन को देखे जोथरे कि जन ऑडिट आमे ताकु एरोसमा अंचल रे महावात्या परे सोशल ऑडिट कोउथलु जन समीक्षा जन ऑडिट भाया गोटे भल कार्यक्रम होम गुडा ऑडिट करा बाहर को अणा जा लोक सचेतन करा सचेतनता फल निजे लोक निजर सचेतनता ही कम जमी कुपोषण गोटे आम किचेन गार्डन सोजना शाग आम इटी मानने आम पैसा गोटे मान पांचटा डांग थी आम शहे रु देश टाइम दे भाजिकी खाऊ तो कहीं ना आम एस गुडा जानू तार महत्व के आम जो से किचन गार्डन प्रत्येक घरे घरे डेवलप कर आजिकल सूजना शाग आम गाँ गहर भी मिलूनी आीरे धीरे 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 एगुडा चली जाऊ धीरे धीरे फेर कथा अन्न देश अन्न राज्य फेरुच्छे तो आउ गोटे कथा आमर जो जो फसल एग्रिकलचर कथा कह गोटे चाष कर बसी जाऊपर तास खेल आरंभ हो जाती वर्ष सात मस रु आठ मस वेस्ट हो खाली से लोक मैंने दायी नुहत कि सरकार दायी नुहत डेफिनेटली सरकार को रेस्पोन्सिबिलिटी रोच बहुत बेसी तो से कौन हूँ ना आम एटलिस्ट दुई फसल कि तीन मो एरिया खंडमंडल से गोटे डैम अच्छी कालो डैम बोली तो तापर आहुत मान 80-90% जो जमी वर्षा पा निर्भर कर से गुड़ाक केमी अधिक एक्सेस हो पार लोक मैंने निज उद्यम केमी धीरे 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 आरंभ करेंगे इनिशिएटिव ने छोट छोट माँ मान को ग्रुप जो सॉरी सेल्फ हेल्प ग्रुप रहा कि आमर फार्मर फील्ड स्कूल रहा कृषक ग्रुप जो रोच यूथ क्लब्स जो रोचे से गुड़ाक मध्यम केमी लोक सचेतना कर आपण को जो मीडिया
ରହିଲା ଯେମିତି ଆପଣମାନେ ଉଦ୍ୟମ ନେଇଛନ୍ତି, ତ ସେଥିରେ କେମିତି ଉଦ୍ୟମ କରାଯାଏ? ତିନି ଫସଲ ଯଦି କରାଯାଇ ପାରିବ ଆଉ କେହି ଦାଦନ ଶ୍ରମିକ ହେଇକି ଯିବେନି, ଦାଦନ ନିଶ୍ଚିତ ଭାବେ ଆମେ ଆସିବାସୀ ଆଲୋଚନାକୁ, ପାଲ ବାବୁ ଆମେ ଆସିବାସୀ ଆଲୋଚନାକୁ ଆମ ସାଙ୍ଗରେ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଶ୍ରୀଯୁକ୍ତ ଦିଲୀପ ବେହେରା। ଦିଲୀପ ବାବୁ କ'ଣ କହିବେ ଡକ୍ଟର ପାଲ ବାବୁଙ୍କୁ? ଡକ୍ଟର ପାଲ ବାବୁ, ଫାର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ ଗୁଡ୍ ଇଭିନିଂ। ଆଉ ବହୁତ ବହୁତ ଖୁସି ଲାଗିଲା ଆପଣଙ୍କୁ ଅର୍ଗସ୍ ଟିଭିରେ ଦେଖୁଥିଲି, ମୁଁ ଭାବିଲି ଜଏନ୍ କରିବାଟା ମୋ ପାଇଁ ବହୁତ ଜରୁରୀ। ଆଉ ଅର୍ଗସ୍ ଟିଭିକୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଏଲାଉ କଲେ ଆଉ ସାଙ୍ଗେ ସାଙ୍ଗ ଭିଡ଼ିଓ ଅନ୍ କରିବା ପାଇଁ କହିଲେ। ଥ୍ୟାଙ୍କ ୟୁ ଅର୍ଗସ୍ ଟିଭି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ ପାଲ ବାବୁ, ଆପଣଙ୍କର ଭିଜନ ଆଉ ଯୋଉ ଜିନିଷ ଆପଣ କହୁଛନ୍ତି, ମୁଁ ବି ଲକିଲି ସେଇ ଜାଗାରୁ ହିଁ। ଆମ ଘର ଉଦଳ ପାଖରେ ଧାନଗେରା, ଆପଣ ଜାଣିଥିବେ। ଆଉ ମୁଁ ହେଲି ହୋଟେଲ କନସଲଟାଣ୍ଟ ଆଜ୍ଞା, ଭୁବନେଶ୍ୱରରେ ଯେତେ ବର୍ତ୍ତମାନ, ଖାଲି ଭୁବନେଶ୍ୱର ନୁହେଁ, ଅଲ୍ ଓଭର ଇଣ୍ଡିଆ ମାଲଡିଭ୍ସ ଯେତେ ଜାଗାରେ ବର୍ତ୍ତମାନ ଷ୍ଟାର କ୍ୟାଟେଗୋରୀ ଲକ୍ଜରୀ ହୋଟେଲ୍ସ ଆସୁଛି, ସେ ହୋଟେଲ ଉପରେ ମୁଁ କାମ କରୁଛି। ଓଡ଼ିଶାକୁ ସ୍ପେଶାଲି ଲେମନ୍ ଟ୍ରି ହୋଟେଲ ଆଉ ଅନ୍ୟ ବହୁତ ଗୁଡ଼ାଏ ଫାଇଭ ଷ୍ଟାର ହୋଟେଲ, ମୁଁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଏଜ୍ ଏ ଭାଇସ୍ ପ୍ରେସିଡେଣ୍ଟ ଭାୟା.କମ୍ରେ କାମ କରୁଥିଲି। ତେଣୁ ଆପଣଙ୍କ ଭିଜନକୁ ଆମେ ଡେଫିନାଇଟଲି ପୂରଣ କରିବୁ ଅତି ଶୀଘ୍ର। ଆପଣ ଯେଉଁ ସମୀବୃକ୍ଷ ଆଉ କାଳ ଡ୍ୟାମ୍ ଯେଉଁ ଭିଜନ ରଖିଛନ୍ତି, ମୋର ଆପଣଙ୍କ ଫେସବୁକ୍ରେ ମୋ ଇଏ ଅଲରେଡି ସେୟାର କରିଦେଇଛି, ତେଣୁ ଆପଣଙ୍କର ଗାଇଡେନ୍ସ ଆଉ ଆପଣ ଗୋଟେ ଭଲ ପୋଜିସନରେ ଅଛନ୍ତି। ଆଉ ଡେଫିନେଟଲି ବିଙ୍ଗ ଏ ମୟୂରଭଞ୍ଜ ବାରିପଦା ଲୋକ ହେଇଥିବା, ମୟୂରଭଞ୍ଜ ଲଭର୍ସ ଅଛୁ ଆମେ, ଆମେ ଡେଫିନେଟଲି ବହୁତ କିଛି କରିବୁ। ଦିଲୀପ ବାବୁ ଆପଣଙ୍କୁ ଲାଗୁନି? କୁହନ୍ତୁ କୁହନ୍ତୁ ପାଲ ବାବୁ କୁହନ୍ତୁ। ନାଇଁ ମୁଁ ଖାଲି କହୁଥିଲି, ଦିଲୀପ ବାବୁ ଯୋଉଟା କହୁଥିଲେ ମୁଁ ତାକୁ ଏଡ୍ କରିବି ଟିକେ। ଆମେ ଏଠି ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ ଯୋଉଥିରେ କି ମୁଁ ଏ ଦେଶ ସରକାରଙ୍କ ତରଫରୁ ଗୋଟେ କମ୍ୟୁନିଟି ଟୁର୍ ଗାଇଡ ବୋଲି ଗୋଟେ କନସେପ୍ଟ ଆମେ ଡେଭଲପ କରିକି ଯୋଉ ସେ ଏରିଆ ଗୁଡାକରେ ବି ଆମେ ଆତ୍ମନିଯୁକ୍ତି ଦବା ପାଇଁ ସେମାନଙ୍କୁ ଟ୍ରେନିଂ ଦଉଥିଲୁ। ଧରାଯାଉ ପିପିଲିରେ ରହିଲେ କି ପୁରୀ ଗଲାବେଳେ ଯୋଉମାନେ ଯାଉଛନ୍ତି, ସେଠି ଲୋକାଲ ୟୁଥ କେମିତି ଭାଗ ନେଇ ପାରିବେ ଏଇ ଟାଇପ୍ର କାର୍ଯ୍ୟକ୍ରମରେ, ଆଉ ନିଜେ ଗାଇଡ କରିପାରିବେ ଧୀରେ ଧୀରେ, ଆଟଲିଷ୍ଟ ସମଥିଙ୍ଗ ଦେ କ୍ୟାନ୍ ସ୍ପିକ୍। ହଁ, ଇଂଲିଶ ସ୍ପିକିଂ ଇଜ୍ ନଟ୍ ଏ ଭେରି ବିଗ୍ ଥିଙ୍ଗ ଆଜ୍ଞା। ତ ସେଇ ଜିନିଷ ଗୁଡାକ ଆମେ ଧୀରେ ଧୀରେ ପୁରା ଅଲ୍ଟରନେଟିଭ ଲାଇଭଲିହୁଡ୍ ଭାବରେ ଯଦି ଆମେ ସାରା ରାଜ୍ୟରେ ଆମ ରାଜ୍ୟରେ ଡେଭଲପ କରିବା, ତାହେଲେ ଡେଫିନେଟଲି ଏ ସେକ୍ଟରଟା ବି ବହୁତ ଭଲ କରିବ। ୟେସ୍ ସାର୍, ସଞ୍ଜୟ ସାର୍ ଆଜ୍ଞା ମାନେ ବୁଝେ ସେଇ କଥା ଆପଣଙ୍କୁ ଦିଲୀପ ବାବୁଙ୍କୁ କହିବାକୁ ଚାହୁଁଥିଲେ ଆମେ ଆଲୋଚନା କରିବା, ଯେ ଆପଣଙ୍କୁ ଲାଗୁନି ଯେ ଓଡ଼ିଶା ପାଖରେ ଟୁରିଜିମ୍ର ଯେଉଁ ବିଗ୍ ପୋଟେନ୍ସିଆଲ ଅଛି? ଓଡ଼ିଶା ପାଖରେ ନେଚର ଅଛି, ଓଡ଼ିଶା ପାଖରେ ବୁଦ୍ଧ ଅଛନ୍ତି, ଓଡ଼ିଶା ପାଖରେ ରିଲିଜିୟସ୍ ଟୁରିଜିମ୍ର ସ୍କୋପ୍ ଅଛି, 480 କିଲୋମିଟରର ଲମ୍ବା କୋଷ୍ଟ ଲାଇନ୍ ଅଛି। ଇଏ ସବୁ ସମ୍ଭାବନାକୁ ଯଦି ଆମେ ବ୍ୟବହାର କରିବା, ଇଏ ଆମର ଅର୍ଥନୀତି ପାଇଁ ଗୋଟେ ବଡ଼ ସହାୟକ ହୋଇପାରିବ। ଓଡ଼ିଶାରେ ଏମିତି ଜିଲ୍ଲା ନାହିଁ, ତା'ର ନିଜସ୍ୱ କିଛି ଆର୍ଟ ନାହିଁ। ମୟୂରଭଞ୍ଜରେ ଆପଣ ଯଦି ପଥର କାରିଗରୀ କହିବେ, ସେଠି ତ ଆଉ ସବାଇ ଘାସର କାମ କୁହନ୍ତୁ, ଆର ପ୍ରଡ଼କ୍ଟଟାକୁ ଟୁରିଜିମ୍ ସାଙ୍ଗରେ ଯୋଡ଼ି ଦିଆ ଯଦି ପାରନ୍ତା, ତାହେଲେ ଲୋକଙ୍କର ତ ରୋଜଗାର ବଢ଼ନ୍ତା, ସରକାରଙ୍କର ତ ଟିକସ ତ ବଢ଼ନ୍ତା। ଆପଣ ଯେଉଁ ହସ୍ପିଟାଲିଟି ସେକ୍ଟରରେ କାମ କରୁଛନ୍ତି, ଓଡ଼ିଶାରେ ଆର ନୂଆ ଓଡ଼ିଶା ପାଇଁ, ଓଡ଼ିଶା ଲୋକମାନଙ୍କର ରୋଜଗାର ବଢ଼ିବା ପାଇଁ ଯଦି ଆର କିଛି ବିଶେଷ ମାଷ୍ଟର ପ୍ଲାନ କରାଯିବ, ସବୁବେଳେ ଟାର୍ଗେଟ ଅଛି 36 ମସିହା, 100 ବର୍ଷ ଓଡ଼ିଶାକୁ ହେବ, ଆଉ ହାତରେ ରହିଲା 15 ବର୍ଷ, ସ୍ୱାଧୀନତାକୁ 75 ବର୍ଷ ହେଲା, 100 ଆଉ 25 ବର୍ଷ ରହିଲା 100 ବର୍ଷ ହେବା ପାଇଁ, ଇଏ ଯେଉଁ 15 ବର୍ଷ ଆଉ 25 ବର୍ଷ ଯଦି ଆକୁ ବ୍ୟବହାର କରାଯାଏ, ଆଉ ଟୁରିଜିମ୍ ସେକ୍ଟରକୁ ଓଡ଼ିଶାର ବିକାଶରେ ବ୍ୟବହାର କରାଯିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରାଯାଏ, ଆର ଇମ୍ପାକ୍ଟ କ'ଣ ରହିବ ବୋଲି ଭାବୁଛନ୍ତି, ଆଉ କ'ଣ କରାଯିବା ଦରକାର? ମୁଁ କହିପାରିବି? ହଁ, ଆପଣଙ୍କୁ ହିଁ ପଚାରୁଛି ମୁଁ। ମୋତେ ପଚାରୁଛନ୍ତି ସାର୍, ଦେଖନ୍ତୁ ଯେହେତୁ ମୁଁ ହସ୍ପିଟାଲିଟି ସେକ୍ଟରରେ କର୍ପୋରେଟରେ କାମ କରିକି ଆସିଛି, ଆଉ ଓଡ଼ିଶାରେ ଆଜି ଡେଟ୍ରେ ମୁଁ ବହୁତ ଡେଭଲପ୍ କରୁଛି, ତେଣୁ
ଯେତେ ପ୍ରକାର ହୋଟେଲ୍ସ ଆଉ ଲକ୍ଜୁରୀ ରିସର୍ଟସ୍ ବନିପାରିବ, ଲୋକ ଇଣ୍ଟରନ୍ୟାସନାଲ ଲୋକ ଆସିବେ, ବହୁତ ପ୍ରକାର ଲୋକମାନେ ୟୁଥ୍ ମାନଙ୍କୁ ସ୍ପେଶାଲି ଯୋଉମାନେ ଟୁରିଜିମରେ ଅଛନ୍ତି ସେମାନଙ୍କୁ ବହୁତ ମାନେ ଟୁର୍ ଗାଇଡ୍ ଯୋଉ କଥା କହୁଥିଲେ ସାର୍, ଟୁର୍ ଗାଇଡ୍ କରିକି ମୁଁ କହିବି ବିଫୋର 5 ଇୟର୍ସ 6 ଇୟର୍ସ ପୂର୍ବରୁ ମୁଁ ଥରେ ଆସାମ ଯାଇଥାଏ। ଆସାମରେ ଆପଣ ଦେଖିବେ ବହୁତ ଗୁଡ଼ା ମାନେ ଯୋଉ ୟୁଥ୍ ଯୋଉମାନେ ଟୁରିଜିମ୍ ପ୍ରମୋସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକ ଯୋଉମାନେ ୟୁଥ୍ ଅଛନ୍ତି ତାଙ୍କୁ ବହୁତ ଗୁଡ଼ା ଗାଡ଼ି ଦିଆହେଇଥିଲା, ଯୋଉଟାକି ସବସିଡି ରେଟ୍ରେ ଟୟୋଟା ଦେଇଥିଲା ଇନୋଭା, ଆଉ ସେଥିରେ ପୁରା ଆସାମ ଟୁରିଜିମ୍ର ଲେଖା ହେଇଥିଲା ତାଙ୍କର ପୁରା ଲୋଗୋ ଆଣ୍ଡ ଏଭ୍ରିଥିଙ୍ଗ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଥ୍ରୁରୁ ଏ ମେସେଜଟା ଯାଇପାରେ, ସୋ ଦେଟ୍ କି ଟୋୟୋଟା କମ୍ପାନୀକୁ ଆମେ କଥାବାର୍ତ୍ତା କରିକି ଯେମିତି ଲୋନ୍ ମିଳୁଛି ଆଜିକାଲି ଓଲା ଉବେର ପାଇଁ, ସେଇପାଇଁ ଆମେ ବହୁତ ହେଲ୍ପ କରିପାରିବା, ଯେଉଁଥିରେ କି ସବୁ ଟୁରିଜିମ୍ ମେନଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ଦେନ୍ ଏଭ୍ରିଥିଙ୍ଗ ୱିଲ୍ ଡେଭଲପ୍, ଦେନ୍ ହୋଟେଲ୍ସ ବହୁତ ଗୁଡ଼ା ବଡ଼ ବଡ଼ ହୋଟେଲ୍ସ ବର୍ତ୍ତମାନ ଆସୁଛନ୍ତି ଭୁବନେଶ୍ୱରକୁ, ଚିଲିକାକୁ, ଦେନ୍ ଅଦର ପ୍ଲେସେସ୍କୁ, ଅଲସୋ ମୟୂରଭଞ୍ଜରେ ବି ବହୁତ ଶୀଘ୍ର ବହୁତ ଗୁଡ଼ା ରିସୋର୍ଟ ଆସୁଛି ସିମିଲିପାଲ ପାଖାପାଖି, ଆଉ ଡେଭଲପମେଣ୍ଟ ରିକ୍ୱାରମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟରୁ ମାନେ ଇନସେଣ୍ଟିଭ ଦେଉଛନ୍ତି, ଆଉ କିଛି ସୁବିଧା ବି ମିଳିପାରିବ, ତେଣୁ ଆଶା କରୁଛି ଆଗକୁ ବହୁତ କିଛି ଦେଖିବା ପାଇଁ ପାଇବେ। ସାର୍ ଏଇଠି ମୁଁ ଆଉ ଗୋଟେ କଥା ଯୋଡ଼ିବି ସାର୍, ଆପଣ ଯଦି ପରମିସନ୍ ଦିଅନ୍ତି ସାର୍, ଯେହେତୁ ମୁଁ ଆମର ଯୋଉ ସଂସ୍ଥାଟା ଅଛି ୟୁଏନ୍ ର, ସେଥିରେ ମୁଁ କାମ କରେ ମେନଲି ଇନଭେଷ୍ଟମେଣ୍ଟ ଆଉ ଟ୍ରେଡ୍ ଉପରେ, ତ ଆମର ସେଇ ଜିନିଷଟା ଏଇ ସେକ୍ଟର ଗୁଡାକ ସହିତ ଏଗ୍ରିକଲଚର ସେକ୍ଟର ହଉ କି ଆପଣଙ୍କର ଟୁରିଜିମ ସେକ୍ଟର ହଉ, ତ ଏଥିରେ ଯୋଉ ଇନଭେଷ୍ଟର୍ସ ମାନଙ୍କର ଭୂମିକା ବହୁତ ବେଶୀ ରହୁଛି, ମିଡିଆ ମାନଙ୍କର ଭୂମିକା ବି ବହୁତ ବେଶୀ ରହୁଛି, ଯୋଉଥିରେ ଇନଭେଷ୍ଟର ଯଦି ଆସିବେ ଏଗୁଡାକ ବି ଧୀରେ ଧୀରେ ଡେଭଲପ ହେଇପାରିବ, ଆମେ ଗୋଟେ ଇନଭେଷ୍ଟର ଟାର୍ଗେଟିଂ କ୍ୟାମ୍ପେନ୍ ଆପଣଙ୍କ ମିଡିଆ ଜରିଆରେ ହଉ କି ଆଉ ଯୋଉ ସରକାରୀ ସଂସ୍ଥା ଅଛି ବେସରକାରୀ ସଂସ୍ଥା ଅଛି ସେଗୁଡାକ ମାଧ୍ୟମରେ ଆମେ କେମିତି ଗୋଟେ ଇନଭେଷ୍ଟର ଟାର୍ଗେଟିଂ କରିପାରିବା, ଯେମିତି ମୁଁ ଗୋଟେ ଆରମ୍ଭ କରିଥିଲି କିଛି ଆମେ ଆମ ପାଖରେ ଶାମୁକା ବିଚ୍ ରହିଛି, ତ ଡିସ୍ନିଲ୍ୟାଣ୍ଡ ଇଣ୍ଡିଆ ବା ଏଇ ଆମେ ଯାଇଛୁ ଜାପାନରେ ଯାଇକି ଦେଖିଛୁ ଆମେ କି ଆମେ ହଂକଂରେ ଦେଖିଛୁ ଏଇ ଏରିଆରେ, ବଟ୍ ଏଇ ସାଇଡ୍ରେ ଆପଣ ସାଉଥ୍ ଏସିଆ ରେ ଆମେ ୱାଇ ନଟ୍ ଓଡ଼ିଶା, ଆମ ପାଖରେ ବଢିଆ ବିଚ୍ ଅଛି ପୁରୀ ଟୁ କୋଣାର୍କ, ଯେମିତି ଆପଣ କହିଲେ ଯୋଉ ଏତେ ଲମ୍ବାର ବିଚ୍ ପୁରା 480 କିଲୋମିଟର ବିଚ୍ ଅଛି ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ। ଆଜ୍ଞା, ତ ଆମେ ଏଇ ଜିନିଷ ଗୁଡାକ ଭଲ ଭଲ ଆମେ ଇନଭେଷ୍ଟର କାହିଁକି ନେଇକି ଆସିପାରିବା ନାହିଁ, ଯେମିତି ଡିସ୍ନିଲ୍ୟାଣ୍ଡ ହେଲେ ଧରାଯାଉ ପୁରୀ ଆଉ କୋଣାର୍କ ଭିତରେ ହେଲେ କେତେ ସୁନ୍ଦର କଥା ହୁଅନ୍ତା, କେତେ ବଡ଼ ଜିନିଷ ହେଇପାରନ୍ତା ସେଥିରେ। ଆଉ ଗୋଟେ ଇନଫର୍ମେସନ ମୁଁ ଏଠି ଆମକୁ ଦବା ପାଇଁ ଚାହୁଁଛି, ମୁଁ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କଥା ହଉଛି ଟୁରିଜିମ ଉପରେ କି ଏଇ ସେକ୍ଟର ଗୁଡା ଏଗ୍ରିକଲଚର, ବହୁତ ଇନଭେଷ୍ଟର୍ସ ଆଜ୍ଞା ଇଣ୍ଟରେଷ୍ଟେଡ, ଏବେ ତ କୋଭିଡ ହେଇଗଲା ତା ପୂର୍ବରୁ ଆମେ କଥା ହଉଥିଲୁ, ତାପରେ ବି ସେମାନେ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଗୋଟେ ଉଦାହରଣ ଦେବି, ଯେମିତି ଆମେ ଏବେ ଆମର ଗୋଟେ ଫ୍ୟାମିଲି କମ୍ପାନୀ ଅଛି ମୋର ୱାଇଫ ଯୋଉଟା ରନ୍ କରନ୍ତି, ଗୋଟେ ରିଫ୍ଲେସିଆ ଟ୍ରାଭେଲ ବୋଲି ରିଫ୍ଲେସିଆ ଗ୍ରୁପ ଅଫ କମ୍ପାନୀ, ସେ ଚାର୍ଟାର୍ଡ ଫ୍ଲାଇଟ୍ ଏଇଠୁ ଏବେ ଚଲଉଛନ୍ତି ମିଆଁମାରରୁ, ପୁରା କୋଭିଡ ପିରିୟଡରେ 10-12 ଚାର୍ଟାର୍ ଫ୍ଲାଇଟ୍ ଚାଲିଛି ଆଜ୍ଞା, ଫ୍ରମ୍ ୟାଙ୍ଗୁନ୍ ଟୁ କାଲକାଟା ଆଣ୍ଡ କାଲକାଟା ଟୁ ୟାଙ୍ଗୁନ୍, ସେଇଟା ଆମେ ତାକୁ ଏବେ ଯୋଉ ଜାପାନିଜ ଟୁରିଷ୍ଟ ମାନେ ଆସୁଛନ୍ତି, ସାଉଥ୍ କୋରିଆନ ଟୁରିଷ୍ଟ ମାନେ ଆସୁଛନ୍ତି, ସେଇଟା କେମିତି ଆମର ଏଠୁ ଡାଇରେକ୍ଟଲି ଯିବେ ଭୁବନେଶ୍ୱର ଆଉ ପୁରୀ, ବା ଏଟଲିଷ୍ଟ 7-8 ଡେଜ 10 ଡେଜ ରହିବେ ଗୋଟେ ଗୋଟେ ଟ୍ରିପ୍ରେ, ତ ତାର ପ୍ଲାନିଂ ଗୁଡାକ ବି ଚାଲିଛି ଧୀରେ ଧୀରେ, ଆମ ସେଇ ସ୍ୱପ୍ନ ଭିତରେ ଯୋଉ ଆପଣ କହୁଛନ୍ତି ଯେ ଏଇ ସ୍ୱପ୍ନ ଗୁଡାକ ଆମେ କେମିତି ସବୁ ଗୋଟେ ସେକ୍ଟର ଆପଣ ଡେଭଲପ ହେଲେ ସାଇଡ୍ ବାଇ ସାଇଡ୍ ଆପଣଙ୍କର ଯୋଉ ଏସ୍ଏମ୍ଇ ସ୍ମଲ୍ ଆଉ ମିଡିୟମ ଏଣ୍ଟରପ୍ରିନିୟର ଯୋଉ ଅଛନ୍ତି ସେମାନଙ୍କର ବି ଡେଭଲପ ହେଇପାରିବ, କୁଟୀର ଶିଳ୍ପର ବି ଡେଭଲପ ହେଇପାରିବ, ଆପଣଙ୍କର ଟ୍ରାନ୍ସପୋର୍ଟେସନ ଡେଭଲପ ହେଇପାରିବ ଅଟୋମେଟିକାଲି, ସବୁ ଗୁଡାକ ହୋଟେଲ ଇଣ୍ଡଷ୍ଟ୍ରି ଗୁଡାକ ଡେଭଲପ ହେଇପାରିବ, ତ ଡେଭଲପମେଣ୍ଟ ଧୀରେ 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 ଚାଲିବ, ଏଇ ଛୋଟ ଛୋଟ ସ୍ୱପ୍ନରୁ ଆଜ୍ଞା ବଡ଼ ବଡ଼ କାମ ଆରମ୍ଭ ହେଇଥାଏ। ମତେ ଜଣେ ପଚାରିଲେ ଆଜ୍ଞା ରାତି 12 ବେଳେ, ମୁଁ କହିଲି ରାତି ଯେତେ ମଧ୍ୟରାତ୍ରିର ସ୍ୱପ୍ନ ଗୁଡାକ ବଡ କାମ ସବୁ ମଧ୍ୟରାତ୍ରି, ପାଲ ବାବୁଙ୍କ ସହିତ ଟିକେ କନେକ୍ସନ୍ ହେଇପାରୁନି। ଦିଲ୍ଲୀ ବାବୁ ଯେଉଁ ବିଷୟ ପାଲ ବାବୁ କହୁଛନ୍ତି, ଛୋଟ ଛୋଟ ବିଷୟର ଯେତେବେଳେ ଆମେ ଏକାଠି କରିବା ଆଉ ଲୋକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଏଫର୍ଟ ଲାଗିବ, ସେତେବେଳେ ତ ଗୋଟେ ବଡ଼ ପରିବର୍ତ୍ତନ ହେବ।
ଆଉ ଏଇ ଯେଉଁ ବଡ଼ ପରିବର୍ତ୍ତନର ଯେଉଁ ଲଞ୍ଚିଂ ପ୍ୟାଡ୍ ଓଡ଼ିଶାର ଟୁରିଜିମ୍ ହୋଇପାରିବ? ସାର୍ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମର ଯେତେବେଳେ FHRI ର 50 ଇୟର୍ସ ଗୋଲ୍ଡେନ୍ ଜୁବଲି ଏଠି ହେଲା, ଓଡ଼ିଶାରେ ବହୁତ ଲୋକ ଆସିଥିଲେ ସେଥିରେ। ତାପରେ କନକ୍ଲେଭ ମେକ୍ ଇନ୍ ଓଡ଼ିଶାରେ ଚିଫ୍ ମିନିଷ୍ଟର ସବୁ ଯେତେ ମେଜର ହୋଟେଲ ହୋଟେଲିୟରଙ୍କୁ ଡାକିଥିଲେ, ବୁଝିପାରିଲେ, ହୋଟେଲିୟରଙ୍କୁ ଡାକିଥିଲେ। ତେଣୁ ଓଡ଼ିଶା ଇଜ୍ ରାଇଟ୍ ନାଓ ଇନ୍ ଏ ରାଇଟ୍ ପାଥରେ ଅଛି। ତେଣୁ ଡେଭଲପମେଣ୍ଟ ବହୁତ କିଛି, ଆପଣ ଗୋଟେ ଜିନିଷ ମୁଁ ସରପ୍ରାଇଜ୍ କରୁଛି, ମାନେ ଆନାଉନ୍ସ କରୁଛି, ଅତି ଶୀଘ୍ର ୟୁଲ୍ ସି ଏ ୱାର୍ଲ୍ଡ କ୍ଲାସ୍, ଯୋଉଟା ଆମର ଶୀତଲ ବାବୁ କହୁଛନ୍ତି, ହି ୱିଲ୍ ବ୍ରିଙ୍ଗ, ତାଙ୍କ ମ୍ୟାଡମ୍ ବର୍ତ୍ତମାନ ଅତି ଶୀଘ୍ର ନେକ୍ସଟ 1.5-2 ଇୟର୍ସ ଭିତରେ ୟୁ ୱିଲ୍ ହେଭ୍ ଏ ଲକ୍ଜରି ରିସର୍ଟ ଇନ୍ ଚିଲିକା ଆଇଲ୍ୟାଣ୍ଡ ୱିଚ୍ ହି କ୍ୟାନ୍ ବ୍ରିଙ୍ଗ, ଯୋଉମାନେ ଚାହୁଁଛନ୍ତି ଯୋଉଟାକୁ ଅନ୍ୟ ଜାଗାକୁ କାଲକାଟାକୁ ନେଇକି ଯାଉଛନ୍ତି କି ଅନ୍ୟ ଜାଗାକୁ। ତେଣୁ ପୁରୀରେ ବି ଏୟାରପୋର୍ଟ ଆସୁଛି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ରାଇଟ୍ ପିପୁଲ ରାଇଟ୍ ଜାଗାରେ ବସିବା ଦରକାର। କ'ଣ ନା, ଭିଜନ ସବୁ ତିଆରି ହେଉଛି। ଶାମୁକା ବିଚ୍ର ଆପଣ ଯଦି କଥାଟା ଉଠେଇଲେ, ମୋ ପାଖରେ ପୁରା ମାଷ୍ଟର ପ୍ଲାନ୍ ଅଛି, ସବୁ ଅଛି। ମାଷ୍ଟର ପ୍ଲାନ୍ ଆଇ ଡୋଣ୍ଟ ନୋ ବର୍ତ୍ତମାନ କେଉଁ ଜାଗାରେ ଅଛି। ତେଣୁ ଆର୍ଗସ୍ ଟିଭି ଯଦି ଶାମୁକା ବିଚ୍ର ବ୍ୟୁଟିଫୁଲ ମାଷ୍ଟର ପ୍ଲାନ୍ ହୋଇଛି, କିନ୍ତୁ ତା ଦେହରେ କେହି କାମ କରୁନାହାନ୍ତି। ଟୁରିଜିମ୍ ଉପରେ କୌଣସି ଡେଭଲପମେଣ୍ଟ ଯାହା କରୁଛନ୍ତି ଲୋକାଲ ଲେଭେଲରେ ହେଉଛି, ଇଣ୍ଟରନ୍ୟାସନାଲ ଜିନିଷକୁ ଦେଖିକି କେହି ମାନେ ଆଗକୁ ବଢ଼ୁନାହାନ୍ତି। ତେଣୁ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି ତାଙ୍କୁ ନେଇକି, କାରଣ ଯଦି ମୁଁ ଓଡ଼ିଶାକୁ 5ଟା କି 7ଟା ଷ୍ଟାର ହୋଟେଲ ମୁଁ ଆଣିପାରିବି, ରିସର୍ଟ୍ସ ଆଣିପାରୁଛି, ତେଣୁ ଡେଫିନେଟଲି ଆମେ ଶାମୁକା ବିଚ୍ ବର୍ତ୍ତମାନ ଶୟନ ଅବସ୍ଥାରେ ଅଛି। ଗଭର୍ଣ୍ଣମେଣ୍ଟ ଯଦି ତାକୁ ଆଗକୁ ନେବେ ଆପଣଙ୍କ ଥ୍ରୁରୁ ମେସେଜ ଦେଇକି, କାରଣ ଆମେ ତ ଦେଖନ୍ତୁ ଆମେ ଆମ ଲେଭେଲରେ ଯେତିକି କରିପାରିବା, ବଟ୍ ମିଡ଼ିଆ ହାଜ୍ ଗଟ୍ ଏ ମେଜର ରୋଲ, ଆପଣଙ୍କର ବହୁତ ରୋଲ ଅଛି। ଆଉ ଶୀତଲ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସିଏ ମାୟାନମାର ୟନଗାଓଁରୁ ରହିକି ସେଠୁ ଯଦି ଏତେ କାମ କରିପାରୁଛନ୍ତି, ସୋ ଡେଫିନେଟଲି ଶୀତଲ ବାବୁଙ୍କ ଡ୍ରିମ୍ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ବିଙ୍ଗ ଏ ହସ୍ପିଟାଲିଟି କନସଲଟାଣ୍ଟ, ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଆଇ ଏମ୍ ୱାର୍କିଂ ଫର୍ ଆଟଲିଷ୍ଟ 10-15 ଲକ୍ଜୁରୀ ହୋଟେଲ୍ସ ଅଲ୍ ଓଭର ଇଣ୍ଡିଆ, ବୁଝିପାରିଲେ? ତେଣୁ ବହୁତ କିଛି କରିହେବ ନିଶ୍ଚିତ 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 ଭାବରେ। ଡକ୍ଟର ପାଲ ବାବୁ, ଯେଉଁ ବିଷୟ ଟୁରିଜିମ୍ ସେକ୍ଟରରେ ଯେଉଁ ପ୍ରସଙ୍ଗ ଆସିଲା, ଆଉ ବିଭିନ୍ନ ଦିଗ ଅଛି, ଦିଲ୍ଲୀପ ବାବୁ ବି ଅଛନ୍ତି, ଗୋଟିଏ କଥା ଚିନ୍ତାର ବିଷୟ ଲାଗୁଛି ଓଡ଼ିଶା ପାଇଁ। କରୋନା ଆସିଲା, ଓଡ଼ିଶାର ଲୋକମାନଙ୍କର ଝାଳ ରକ୍ତ ଲାଗିକି କେଉଁ ରାଜ୍ୟରେ କେତେ ଡେଭଲପମେଣ୍ଟ ହେଉଛି ତା'ର ଗଣତି କେବେ ହୋଇନଥିଲା। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ସମୟରେ ଗୁଜୁରାଟରୁ 8 ଲକ୍ଷ ଲୋକ ଫେରିଲେ। ଗୁଜୁରାଟର ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଟାକୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଲୋକମାନେ ତ ଚଲାଉଛନ୍ତି। ଯଦି ଆମ ପାଖରେ ଟ୍ରେଣ୍ଡ ମ୍ୟାନ୍ ପାୱାର ଅଛି, ସେମାନେ ଯାଇକି ଆଉ ଗୋଟେ ରାଜ୍ୟର ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଚଲାଇ ଦେଇପାରୁଛନ୍ତି। ଆମର ସେଇ ଇଚ୍ଛା ଶକ୍ତିକୁ ଯଦି ବ୍ୟବସ୍ଥାରେ କନଭର୍ଟ କରାଯାଏ, ସେ ଲୋକମାନେ ତ ଖାଲି ଏଠି କାମ କରିବେ ସେତିକି ନୁହଁ, ସେମାନେ କଷ୍ଟରେ ରହୁଛନ୍ତି, ଅସୁବିଧାରେ ରହୁଛନ୍ତି, ସେଇ ପଇସାକୁ ଗଞ୍ଜାମ ପଠାଉଛନ୍ତି, ଗଞ୍ଜାମ ଇକୋନୋମି ସେଇଥିରେ ଚାଲୁଛି। ଯଦି ଟେକ୍ସଟାଇଲ ମେକାନିଜିମ୍ଟା ଗଞ୍ଜାମରେ ଡେଭଲପ୍ ହୋଇଯାଇପାରନ୍ତା, ତାହେଲେ ଦାଦନ ଖଟିବାକୁ ଯିବାକୁ ପଡ଼ନ୍ତାନି, ଆଉ ରୋଜଗାର ବି ଅଧିକା ହୋଇପାରନ୍ତା। ଲୋକମାନଙ୍କ ହାତକୁ ତ କାମ ଯୋଗାଇବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ, ତାର ରାସ୍ତାଟା କ'ଣ? ମୁଁ ଆଜ୍ଞା ବେଳେବେଳେ ଭାବେ, ଏଠି ବସିକି ମୁଁ ସେ ଆପଣ ଏକ୍ଜାକ୍ଟଲି ଯେତେବେଳେ ଗୁଜୁରାଟରୁ ଲୋକମାନେ ଭାରି ହଇରାଣ ହେଇ ଛୁଆ ପିଲାଙ୍କୁ ବହି ନେଇକି ଆସୁଥାନ୍ତି, ଟିଭିରେ ଦେଖେ, ମୋ ଭିତରେ ଗୋଟେ ଯନ୍ତ୍ରଣା ହୁଏ ଯେ, କାରଣ ମୁଁ ଏଠି ମ୍ୟାମାରରେ ରହିଛି, ଆମର ଏଠି ଲୋକ ସଂଖ୍ୟା ଆଜ୍ଞା ଆରାଉଣ୍ଡ 5 କୋଟି ହେବେ, ମାନେ କିଛି ଓଡ଼ିଶାରୁ ବେଶୀ, 5 କୋଟିରୁ 6 କୋଟି ଭିତରେ, ଟିକେ ଅଧିକ ଓଡ଼ିଶାରୁ। ତ ଏଠି ଗୋଟେ ହବ୍ ହେଇପାରୁଛି, କଟନ ମାନେ ପୁରା ପୃଥିବୀକୁ ଏ ଦେଶରୁ ସାପ୍ଲାଏ ହଉଥିଲା, ଏବେ ବି ହଉଛି, ମାନେ ଯୋଉ କଟନ ଆଉ ଡ୍ରେସ ମେଟେରିଆଲ ସେମାନେ ସବୁ ଅର୍ଡର ଆସୁଛି ଏଇଠି ତିଆରି। ବାଂଲାଦେଶ ଆଜିର ଇକୋନୋମି ଅବସ୍ଥା ଦେଖନ୍ତୁ, କଟନ ଆଉ ତାଙ୍କର ଏଇ ଯୋଉ ସୂତାକଳ ଆଉ ଇଏ ମାଧ୍ୟମରେ, ଟେକ୍ସଟାଇଲ ମାଧ୍ୟମରେ ସେମାନେ ତାଙ୍କ ଇକୋନୋମିକୁ ବହୁତ ଆଗକୁ ନେଇଗଲେଣି। ତ ଆମ ଭିତରେ ଏତେ ସ୍କିଲ ଲେବର, ଯୋଉମାନେ ସ୍କିଲ ଲେବର, ମୁଁ ଆଉ ଥରେ ରିପିଟ କରି କହୁଛି,
କୁଶଳୀ ଶ୍ରମିକ ଥାଉ ତ ଆମ କଣ ସେ ଅସୁବିଧାଟା ହଉଛି ମାନେ ବୁଝିବା ବଡ ମୁସ୍କିଲ। ଏଥିରେ ରାଜନୈତିକ ଉଷ୍ଣତାର ଅଭାବ ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା ଉଦ୍ୟୋଗୀ ମାନଙ୍କର ଇଚ୍ଛା ଶକ୍ତିର ଅଭାବ, ଏମିତି ନାହିଁ ଆମ ରାଜ୍ୟରେ ଭଲ ଉଦ୍ୟୋଗୀ ନାହାନ୍ତି। ତ ସେଇ ଜିନିଷଟିକୁ ଆମେ ସମସ୍ତେ ମିଶି ଯଦି ଆଇଡେଣ୍ଟିଫାଇ କରିପାରିବା, ଆଉ ଏତେ କୁଶଳୀ ଶ୍ରମିକ ଭିତରେ ଯଦି ଗୋଟିଏ ଆମେ ରାହା ବା ରାସ୍ତା ଆମେ ବାହାର କରିପାରିବା, ତାହେଲେ ଓଡ଼ିଶାର ଆମ ରାଜ୍ୟର କୋଟି କୋଟି ସାଧାରଣ ନାଗରିକ ଆଉ ବାହାରେ ଯାଇ ହନ୍ତସନ୍ତ ହବାର ଆବଶ୍ୟକତା ପଡିବ ନାହିଁ। ଯୋଉ କଥାରେ ଆପଣ କହିଲେ, ତ ଏଇ ଜିନିଷଟା ପାଇଁ ଆମର ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଆମର ଉଦ୍ୟୋଗୀ ମାନଙ୍କର ଇଚ୍ଛା ଶକ୍ତି ଦରକାର, ଆଉ ଆମର ସାଧାରଣ ମଣିଷ ମାନଙ୍କର ବି ସହଯୋଗ ଦରକାର, ଯୋଉଥିରେ ଆମେ ବଢିପାରିବା ଗୋଟେ ସେଇଭଳି କୁଟୀର ଶିଳ୍ପ ସରି ସେଇଭଳି ଗୋଟେ ଶିଳ୍ପ ଯୋଉଥିରେ ଆମ ରାଜ୍ୟର କୁଶଳୀ ଶ୍ରମିକ ମାନେ ଆମ ରାଜ୍ୟର ରିସୋର୍ସ ତା ଭିତରେ ରହିକି ରହି ଆମେ ସମସ୍ତେ ଆଗକୁ ଯାଇପାରିବା। ଯେମିତି ଆପଣ ଗୋଟେ ବିଷୟ କହିଲେ ଯେ କେଉଁଠି ଗ୍ୟାପ୍ ରହୁଛି ତାକୁ ବୁଝିବା ପାଇଁ ପଡ଼ିବ, ମୁଁ ଆଉ ଗୋଟିଏ ଆପଣଙ୍କୁ ଉଦାହରଣ ଦେବି। ଓଡ଼ିଶା ଯେଉଁ ଖାଦ୍ୟର ମୂଳ ଗୋଟେ ବିଷୟ ପରିବା ହେଲା ଆଳୁ, ଆଳୁର ଉତ୍ପାଦନ ଓଡ଼ିଶାରେ ବହୁତ କମ୍ ହେଉଥିଲା, ଆଉ ଆମକୁ ବେଙ୍ଗଲ ଉପରେ ମୁଖ୍ୟତଃ ଡିପେଣ୍ଡ କରିବା ପାଇଁ ପଡ଼ୁଥିଲା। ଓଡ଼ିଶା ସରକାର ଆଳୁ ମିଶନ ଆରମ୍ଭ କଲେ, ବିହନ ଦେଲେ, ଚାଷୀମାନଙ୍କୁ କହିଲେ ଯେ ଅଧିକା ଆଳୁ ଉତ୍ପାଦନ କର, ସରକାର ବି ଯୋଜନା କଲେ ଯେ ଶୀତଳ ଭଣ୍ଡାର ଚେନ୍ ଖୋଲିଲେ ତ ଆଳୁ ରହିବ। ଚାଷୀମାନେ ଏତେ ବମ୍ପର ଆଳୁ ଉତ୍ପାଦନ କଲେ, ଓଡ଼ିଶାରେ ଶୀତଳ ଭଣ୍ଡାର ନଥିବା କାରଣରୁ ବେଙ୍ଗଲର ଟ୍ରେଡର୍ମାନେ ଆସିକି ଡିଷ୍ଟ୍ରେସ୍ ସେଲ୍ର ଆଳୁ ନେଇକି ବେଙ୍ଗଲରେ ରଖିଲେ, ଆଉ ଯେତେବେଳେ ଆଳୁର ଡିମାଣ୍ଡ ବଢ଼ିଲା ତାକୁ 15 ଟଙ୍କା 20 ଟଙ୍କାରେ ଓଡ଼ିଶାରେ ବିକିଲେ। ତାପରେ ଓଡ଼ିଶାର ଚାଷୀମାନେ ଆଳୁ କଲେ ନାହିଁ, କାରଣ ତାଙ୍କୁ ତାଙ୍କର ଉତ୍ପାଦନ ମୂଲ୍ୟ ବି ମିଳିଲାନି, କାରଣ ତାଙ୍କୁ ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ପଡ଼ିଲା। ଆ ପଛରେ ଯେଉଁ ରିଜିନ୍ଟା ବୁଝା ପଡ଼ିଲା ଯେ ସରକାର ତ ସବସିଡ଼ି ଦେଲେ ତମେ କର ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାର ହେଲା ନାହିଁ କାହିଁକି ନହେବାର କାରଣ ହେଲା, ଯଦି ଇଣ୍ଡଷ୍ଟ୍ରି ବସେଇବା ପାଇଁ ସବସିଡ଼ି ମିଳିଲା କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ଟା ଚଢ଼ା ରହିଲା, ଶୀତଳ ଭଣ୍ଡାର ଚାଲିବ କେମିତି? ତ ଆମକୁ ସମସ୍ୟାର ସମାଧାନ ମୂଳ ପର୍ଯ୍ୟନ୍ତ ନଗଲେ, ଯଦି ଆମର ଗଞ୍ଜାମର ଟ୍ରେଣ୍ଡ ଲୋକଟା ସେଠି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଟାକୁ ଚଲେଇ ଦେଉଛି, ଏଠି ଚଲେଇବା ପାଇଁ କ'ଣ ଅସୁବିଧା ଅଛି? ଯଦି ଆଳୁ ଚାଷୀ ଅମଳ କରିଦେଉଛି, ଷ୍ଟୋରେଜ୍ ଆମେ ଡେଭଲପ୍ କରିକି ଦେଇପାରୁନା, ତାହେଲେ ଚାଷୀ ପାଖକୁ ପକେଟକୁ ପଇସା କେମିତି ଯିବ? କୁହାଯାଏ ମାଲଦା ଜିଲ୍ଲାରେ ଯେତିକି ଶୀତଳ ଭଣ୍ଡାର, ଗୋଟିଏ ଶୀତଳ ଭଣ୍ଡାରର କାପାସିଟି ଓଡ଼ିଶାର 30ଟା ଜିଲ୍ଲାରେ ସବୁ ଶୀତଳ ଭଣ୍ଡାରର କାପାସିଟିକୁ ମିଶାଇଲା ପରେ ସେତିକି। ଇଏ ଯେଉଁ ଡାଇକୋଟୋମି, ଆକୁ ଓଭରକମ୍ କରିବା ପାଇଁ ତ ପଡ଼ିବ ଲୋକମାନଙ୍କୁ ରୋଜଗାର ପହଞ୍ଚାଇବାକୁ ହେଲେ। ଏଇ ଯେଉଁ ପରିସ୍ଥିତିରେ ଆପଣ କ'ଣ କହିବେ? ଏଥିରେ ଭାରି ଇଣ୍ଟରେଷ୍ଟିଂ ଡାଇନାମିକ୍ସ ବହୁତ, ଯେପର୍ଯ୍ୟନ୍ତ ଆମେ ଏଇ ଯେଉଁ ଆପଣ ରୁଟ୍ଟା କହିଲେ, ଆମେ ଆମେ ଯେତେବେଳେ ଏଠି ମୁଁ ଯେଉଁଟା ବହୁତ ବଡ ଇକୋନୋମିଷ୍ଟକୁ ଶୁଣୁଥିଲି ମଝିରେ, ଏଠି ଆସିଥିଲେ ଜଷ୍ଟ କୋଭିଡ ପୂର୍ବରୁ, ସେ ସାଉଥ କୋରିଆର, ସିଏ କ'ଣ କହିଲେ ନା ଆମେ 40 ବର୍ଷ ପୂର୍ବରୁ ଚିନ୍ତା କଲୁ ଜାହାଜ କଥା, କିନ୍ତୁ ଜାହାଜ ଚିନ୍ତା କରିବା, ଆମେ ବିଲ୍ଡ କରିବୁ ଜାହାଜ ଆଉ ପୁରା ବିଶ୍ୱରେ ଆମେ ସେଟା ସପ୍ଲାଏ କରିପାରିବୁ, କିନ୍ତୁ ସେଇ ଜାହାଜଟା ତିଆରି କରିବା ପାଇଁ ଆମ ପାଖରେ ନାହିଁ, ସରଞ୍ଜାମ ନାହିଁ। ତ ପ୍ରଥମେ ସେମାନେ ତିଆରି କଲେ ତାଙ୍କ ଦେଶରେ ଯୋଉ ସ୍କ୍ରୁ ଜାହାଜ ପାଇଁ, ସେଇ ଜିନିଷଟା ପ୍ରଥମେ ଉତ୍ପାଦନ କରିବେ, ତାପରେ ଅନ୍ୟ ଦେଶକୁ ଧୀରେ ଧୀରେ ସାପ୍ଲାଏ କରିବେ, ତାପରେ ନେକ୍ସଟ ଷ୍ଟେପ୍, ତାପରେ ନେକ୍ସଟ ଷ୍ଟେପ୍, ତାପରେ ଫୁଲ୍ ସେଟ୍ ଯେତେବେଳେ ସେମାନେ କରିବା ଶିଖିଗଲେ, ସେତେବେଳେ ଜାହାଜ ଉପରେ ହାତ ଦେଲେ ଯେ ଆମେ ଏବେ ଜାହାଜ ତିଆରି କରିଥିଲୁ। ଗୋଟେ ସୁନ୍ଦର କଥାଟା ଯୋଉ କଥାରେ ଆପଣ କହିଲେ ଯେ ସବସିଡି ଦେଇଦେଲେ ତ ହବ ନାହିଁ, ତା ପାଇଁ ଇଲେକ୍ଟ୍ରିସିଟିର ବି ବ୍ୟବସ୍ଥା କରିବାକୁ ପଡିବ, ଯୋଉଥିରେ ଏସବୁ ନ କଲା ପର୍ଯ୍ୟନ୍ତ ଯୋଉ କଥା କହିଲେ ଯାହା ଡିଷ୍ଟ୍ରେସ୍ ସେଲ୍ ହବ, ପୁଣି ସେ ବେଙ୍ଗଲକୁ ଯିବ ଆଳୁ, ପୁଣି ଯେମିତି ଇଂରେଜ ମାନେ ସୂତା
ନେଇ ଯାଉଥିଲେ ବା କଟନ ନେଇ ଯାଉଥିଲେ ବିଲାତ ଆଉ ପୁଣି ଇଂଲଣ୍ଡ ଆଣ୍ଡ ଦେନ୍ ଏଗେନ୍ ତାକୁ ତିଆରି କରିକି ଇଣ୍ଡିଆକୁ 10 ଗୁଣା ଦାମରେ ବିକୁଥିଲେ ତ ସେ ସେଇ ଜିନିଷଟାକୁ ଆମେ ଆମ ଭିତରେ ଏବେ ବି ଆମେ ଶିଖିପାରିଲୁନୁ ଏବେ ବି ଆମେ ତାକୁ ବା ମାନେ ଶିଖି ସାରିବା ପରେ ବି ଜାଣିଶୁଣି ନ ଶିଖିବାର ଅଭିନୟକୁ ଯାହା ବି ହଉ ଗୋଟେ ଅସୁବିଧା ଯୋଉଠି ରହୁଛି ସେ ଅସୁବିଧାଟାକୁ ଆମ ପ୍ରଥମରୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆମକୁ ଆଡ୍ରେସ୍ କରିବାକୁ ପଡିବ ଆଉ ଏଥିରେ ଆମର ଗୋଟେ ଆଉ ଗୋଟେ ଜନ ଆନ୍ଦୋଳନ ଦରକାର ଜନସଚେତନତା ଦରକାର ସମସ୍ତଙ୍କ ଭିତରେ ଲବି ସାଧାରଣ ଲୋକ ତାଙ୍କ ନେତାଙ୍କୁ କୁହନ୍ତୁ ସାଧାରଣ ଲୋକ ତାଙ୍କ ଆଡମିନିଷ୍ଟ୍ରେଟରକୁ କୁହନ୍ତୁ ଆମେ ସମସ୍ତେ ବାହାରେ ଯୋଉମାନେ ରହିଲେ ସେମାନେ ବି ଲବି କରନ୍ତୁ ଆଉ ମିଡିଆ ମାନେ ସମସ୍ତେ ଲବି କରନ୍ତୁ ତାପରେ ଯାଇକି ଗୋଟେ ଆଇ ଥିଙ୍କ ତାର ଗୋଟେ ସଲ୍ୟୁସନ୍ ବାହାରିବ ତାର ଗୋଟେ ରାସ୍ତା ବାହାରିବ ଯୋଉଥିରେ ସେ ରାସ୍ତା ହିଁ ଆମକୁ ଆଗକୁ ନେଇଯିବା ପାଇଁ ପଡିବ ଯେପର୍ଯ୍ୟନ୍ତ ଆମେ ସେଇ ରୁଟ୍ କଜ୍ଟା ଆପଣ ଯୋଉ କହିଲେ ଯଦି ଆଳୁ ସବସିଡି ଦେଇ ଦିଆଗଲା ଇଲେକ୍ଟ୍ରିସିଟିରେ ବହୁତ ହାଇ ରେଟ୍ ହେଲେ କେହି ଇନଭେଷ୍ଟର ଯିବେନି ଆଜ୍ଞା ଶୀତଳ ଭଣ୍ଡାର କରିବା ପାଇଁ ତେଣୁ ଇନଭେଷ୍ଟରକୁ ପ୍ରୋତ୍ସାହିତ କରିବା ପାଇଁ ଯେମିତି ଆଉ ଜଣେ ମୁଁ ଗୋଟେ ଉଦାହରଣ ଦେବି ଯେ ଯେତେବେଳେ ଆମାଜନ ସେ କହିଲେ ଯେ ଆମେ ଆମେ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛୁ ଗୋଟେ ନୂଆ ଅଫିସ ଖୋଲିବା ପାଇଁ ଚାହୁଁଛୁ ତ ଆମେରିକାର ବିଭିନ୍ନ ଯୋଉ ଷ୍ଟେଟ ଗୁଡାକ କହିଲେ ଆଜ୍ଞା ଆପଣ ଆସନ୍ତୁ ଆମେ ଏଇ ଏଇ ଯୋଉ ଏରିଆଟାକୁ ପୁରା ଆମାଜନ ସିଟି ନାଁରେ ନାଁ ଦେଇଦେବୁ ହଁ ଆପଣଙ୍କ ସବୁ ଏଇ ଜିନିଷ ହେଇଯିବ ଏଇ ଜିନିଷ ହେଇଯିବ ଏଇ ଜିନିଷ ତ ସେଇ ଜିନିଷ ସେଇ ତା ଉପରେ ଆଜ୍ଞା ଧ୍ୟାନ ରଖିବାକୁ ପଡିବ ଖାଲି ଜଣକୁ ଆପଣଙ୍କ ଘରକୁ ଜଣେ ଅତିଥିକୁ ଡାକିବା ପାଇଁ ଡାକି ଦେଇପାରିବେ କିନ୍ତୁ ସେ ଅତିଥିକୁ ଯିବା ପର୍ଯ୍ୟନ୍ତ ତାର ପ୍ରତ୍ୟେକ ଜିନିଷଟିକୁ ଆମେ କେମିତି ମେଣ୍ଟେନ୍ କରି ନେଇପାରିବା ନହେଲେ ସେ ଆଉ କେବେ ସେକେଣ୍ଡ ଟାଇମ୍ ଆସିବନି ତ ସେଇ ଟାଇପ୍ର ପ୍ରତ୍ୟେକ କଥାରେ ଆଜ୍ଞା କାମ ଆରମ୍ଭ କରିବାଠୁ କାମ ଶେଷ କରିବା ପର୍ଯ୍ୟନ୍ତ ଆମର ଲୋକାଲ ଇନଭେଷ୍ଟର ହୁଅନ୍ତୁ ବା ଫରେନ୍ ଇନଭେଷ୍ଟର ହୁଅନ୍ତୁ ବା ନ୍ୟାସନାଲ ଇନଭେଷ୍ଟର ହୁଅନ୍ତୁ ସେମାନଙ୍କ ଏଇ ସେମାନଙ୍କ ଉପରେ ଧ୍ୟାନ ଦେବା ଦରକାର ଆଉ ପ୍ରଥମେ ଆମେ ଆଇଡେଣ୍ଟିଫାଇ କରିବା ଦରକାର ଯେ ଆମର ଏଇ ସମସ୍ୟା ଗୁଡାକ ଅଛି ଏଇ ସମସ୍ୟାକୁ ଆମେ ଏଇ ଭାବରେ ଆଡ୍ରେସ୍ କରିପାରିବା ତାପରେ ଯାଇକି ୟା ଉପରେ କାମ ହେଇପାରିବ ଯୋଉ ବଡ ବଡ ପ୍ରୋଜେକ୍ଟ ଗୁଡାକ ଆପଣ କହୁଛନ୍ତି ସେଗୁଡାକ ହେଇପାରିବ ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖନ୍ତୁ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ହେଉଛି ଇନଭେଷ୍ଟରମାନଙ୍କୁ ଡାକିବା ପାଇଁ କଥା ଆସୁଛି ଅତୀତରେ ଓଡ଼ିଶାକୁ ଭାରତର ସବୁଠୁ ବଡ଼ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପୋସ୍କୋ ନାଁରେ ଆସିଥିଲା ସେ ପ୍ରୋଜେକ୍ଟ ଗୋଟେ ସମୟରେ ଓଡ଼ିଶା ଭାରତକୁ ଛାଡ଼ିକି ପଳାଇ ଓଡ଼ିଶା ଛାଡ଼ିକି ଯିବା ପାଇଁ ପଡ଼ିଲା ତାଙ୍କୁ ଜମି ତ ଦେବାକୁ ପଡ଼ିବ ତାଙ୍କୁ ଫ୍ୟାସିଲିଟେଟ୍ ତ କରିବା ପାଇଁ ପଡ଼ିବ ଯେତେବେଳେ ବଡ଼ ଇନଭେଷ୍ଟମେଣ୍ଟ ଆସିବ ଇନଭେଷ୍ଟମେଣ୍ଟଟା କେମିତି ଜମିରେ ଉତୁରିବ ତାର ଦାୟିତ୍ୱ ତ ସରକାରୀ ବ୍ୟବସ୍ଥାର ଲୋକମାନଙ୍କୁ ଡେମୋକ୍ରାଟିକ୍ ସେଟଅପ୍ରେ ଲୋକମାନଙ୍କ ସହିତ ତ ଡାଇଲଗ୍ କରିବା ପାଇଁ ପଡ଼ିବ ଯଦି ଇଏ ସବୁ ହେବନି ପୁଞ୍ଜିନିବେଶ ହେବ କେମିତି ଆଉ ଯଦି ବଡ଼ ପୁଞ୍ଜିନିବେଶ ହେବନି ତାହେଲେ ଆନ୍ସିଲିଆରି ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କେମିତି ହେବ ଇଏ ଯେଉଁ ସମସ୍ୟା ଅଛି ଆକୁ ତ ସମସ୍ୟାର ସମାଧାନର ରାସ୍ତା ତ କାଢ଼ିବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ଆମେ ସମସ୍ୟା ରାସ୍ତା ନ ବାହାର କରିଛେ ସେ ପର୍ଯ୍ୟନ୍ତ ଆମେ କନକ୍ଲେଭ୍ କରୁ କି ଭାଇବ୍ରାଣ୍ଟ ଓଡ଼ିଶା କରୁ ବା ଯାହା ଆମେ କରୁ ତାର ମୂଲ୍ୟ କିଛି ରହିବନି ଆମେ ତାଙ୍କୁ ଡାକି ତ ଆଣିହବ ତାକୁ ରିଟେନ୍ କରିବା ପାଇଁ ଯୋଉ ଇଚ୍ଛା ଶକ୍ତି ଦରକାର ଯୋଉ ଆବଶ୍ୟକତା ରହିଛି ସେସବୁ ଫୁଲଫିଲ୍ ନ କଲେ ସେ ଆସିବେ ଯିବେ ଖାଲି ସବୁଥିରେ ପ୍ରହସନ ହିଁ ହବ ଆଉ ଥରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମ ରାଜ୍ୟର ନାଁ ବଦନାମ ହେଇଗଲା ପରେ ଆଉ କେହି ଆସିବେନି କାରଣ ଇନଭେଷ୍ଟର ତାଙ୍କର ବି ତ ରହିଛି ଇନଭେଷ୍ଟମେଣ୍ଟ ଆଉ ସେମାନେ ଯଦି ଲସ୍ରେ ସବୁବେଳେ ଚାଲିବେ 5 ବର୍ଷ 10 ବର୍ଷ ଇନଭେଷ୍ଟ କଲା ପରେ ଜିରୋ ଆଉ ତାପରେ ଫେରିକି ଯିବେ ପୁଣି ତ ସେଥିରେ ଆମ ରାଜ୍ୟରେ ହିଁ ବଦନାମ ହବ ତେଣୁ ଆମ ଲୋକାଲ ଭୋକାଲ ଆଉ ଇଣ୍ଟରନ୍ୟାସନାଲ ଏସବୁ ଏକ ସାଥ ହେଲା ପରେ ଯାଇକି ଗୋଟେ ସଫଳତା ମିଳିପାରିବ ବୋଲି ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ତ ସମୟ ଶେଷ ହେବ
डॉक्टर पाल बाबू आपको बहुत बहुत धन्यवाद आपण आम सहित जोगदे आपणकर विभिन्न प्रसंगे मत रखिले आम दर्शक मान सहित आलोचना करें ये प्रक्रिया गोटे रातिर नुहे बा गोटे दिन रुहे ये लंबा समय विकास यात्रा एमती ना कि देशर विकास है राज्यर विकास है आम स्वाधीनता पर बहुत जगार विकास करकाश गोटे निरंतर प्रक्रिया ये प्रक्रिय आगक ही जीवा पड़ नुआ नुआ रास्ता खोजापी पड़ जिते विकास हेले भी आहरी भी रास्ता बाकी रमें पचर थे किंतु ओडा पाखे अमाप संभावना अच्छी से संभावना को धरिकी आम को बहुत आगक जावाई संपूर्ण योजनार एवं योजना को सठिक क्रियान्वयन ही आवश्यकता अच्छी बहुत बहुत धन्यवाद आम सहित जोगदे आम दर्शक मान सहित आलोचना कले धन्यवाद धन्यवाद आपको बहुत धन्यवाद संजय सर एवं एंटायर ऑर्गस टीम को धन्यवाद जो मैंने पार्टिसिपेट कले समस्त को धन्यवाद आम राज्य समस्त दर्शक को धन्यवाद दर्शक बंधु आम सहित जड़े सफल ओडिया थिले तांको सहित आमे नुआ ओडिशार भविष्यत चिंता करूथिले पुणी आसंता सप्ताह रे शनिवार मध्यरात्रि रे आउ जणे सफल ओडियांको सहित आपणंक सामनारे मु उपस्थित हेबि दर्शक बंधु गोटिए कथा ये मंचर उद्देश्य ये मंच विकास काम करिबा पई नहे गणमाध्यमर काम किछि कार्य को क्रियान्वित करिबा पई नहे किंतु क्रियान्वित करिबा पई जो नुआ जेनेरेशन अछि ता मनरे अदम्य उत्साह हि ओडिसा को प्रगतिर शीर्ष को दे पारिबो जदि को जुगरे ए राज्यर साधव पुओ सात दरिया पार हेकि ओडिसार वस्तु को विदेश बजार रे बिकिकि ओडिसा को पृथ्वीर प्रगतिशील भूखंड करि पारिथिला नुआ ओडिसार नुआ पीढ़ी से पुरुणा नियम उपरे नुआ निर्माण काही करि पारिबो नाही तार विचार मंथनरु नुआ रास्ता ही बाहरिबो ओडिसा प्रगतिर शीर्ष को जीवो जदि ओडिसा पाखरे अमाप खनिज संपद सुदीर्घ बेलाभूमि जल संपद जंगल संपद सबुठ उपरे परिश्रमी मानव संबल जदि ओडिसार पूंजी ताहले ओडिसार प्रगति को केही रोकी पारिबे नाही जदि ओडिया युवपीढ़ी पाखरे इच्छाशक्ति तैयारी हबो करिबा पई दृढ़ निश्चय आउ निर्णय सहित आग को जीवा पई दृढ़ निश्चित हबो मोर दृढ़ विश्वास ये विश्वास नुआ ओडिसार नुआ पीढ़ी पाखरे हबो एवं ओडिसा को पुणी प्रगतिर शीर्ष को नब आमे भारतर राज्य मानक तुलन रे विकासर मापदंड रे पछेइचे किंतु आउ केते दशंधि परे हुए तो भारतर नुहे समग्र विश्वर सबुठ आगुआ भूखंड हबार सुजोग ओडिसा पाखरे आसी पारे ताहा केवल आमे ओडिया मानकर विशेष भावरे नुआ ओडिसार नुआ पीढ़ीर उत्साह आउ कठिन परिश्रम आउ जदि स्वप्न सुवाई देलानी स्वप्न सुवाई न देबार स्थिति तैयारी हेला ताहले निश्चित भावरे ओडिसा आगरो बहुत आगो को जीवो ए अपेक्षा सहित मु आज रहुछि पुणी आउ जने अतिथि सहित आसंता सप्ताह रे एठी पुणी थरे देखा हबो आज मते विदाय दियंतु नमस्कार।